କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବ୍ଲକ 2 ର ସୋସିଆଲ ଷ୍ଟ୍ରକ୍ଚର ଆଣ୍ଡ ପ୍ରାକ୍ଟିସ ର ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟ ଆଲୋଚନା କରିବା। ଚତୁର୍ଥ ଅଧ୍ୟାୟଟି ହେଉଛି ଆମର କାଷ୍ଟ ଏବଂ ପଞ୍ଚମ ଅଧ୍ୟାୟଟି ହେଉଛି ଆମର କ୍ଲାସ। ଆମେ ଜାତି ଏବଂ ଶ୍ରେଣୀ ଦୁଇଟି ଅଧ୍ୟାୟକୁ ଆମେ ଆଲୋଚନା କରିବା ଏବଂ ଆଜି ଆମେ ଚତୁର୍ଥ ଅଧ୍ୟାୟ ଯଦି ଜାତିକୁ ଆଲୋଚନା କରିବା, ଆମେ ଭାରତର ବିବିଧତା ମଧ୍ୟରେ ମଧ୍ୟ ଆଲୋଚନା କରିଥିଲେ ଭାରତରେ ଜାତି ବ୍ୟବସ୍ଥା କିପରି ସଂରଚିତ ହୋଇଥାଏ ଏବଂ ଭାରତର ଜାତି ବ୍ୟବସ୍ଥା ଏହା ଭାରତୀୟ ସମାଜର ସାମାଜିକ ସଂରଚନାରେ ବହୁତ ଗୁଡିଏ ଯୋଗଦାନ ରହିଥାଏ। ଯେମିତିକି ଆପଣ ଦେଖିଲେ, ଜାତି ବ୍ୟବସ୍ଥା ସାମାଜିକ ସଂରଚନା ଗଠନ କରିବାରେ ଏହା ସାହାଯ୍ୟ କରିଥାଏ। ଆମେ ଜାଣିଛେ, ଜାତି ବା କାଷ୍ଟ ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆସିଅଛି। କାଷ୍ଟା, ଯାହାର ଅର୍ଥ ହେଲା ପିଓର, ମାନେ ଯାହାର ଅର୍ଥ ହେଲା ପବିତ୍ର। ଆମେ ଯେତେବେଳେ ଜାତିକୁ ତାର ଅର୍ଥ ଆମେ ବାହାର କରୁ କିମ୍ବା ଅର୍ଥ ଆମେ ବୁଝୁ, ସେତେବେଳେ ଆମେ ଦେଖିବା କାଷ୍ଟ ର ଅର୍ଥ ତାହାର ପ୍ୟୁରିଟି ଏଣ୍ଡ ପଲ୍ୟୁସନ କନସେପ୍ଟକୁ ନେଇକି ଜଡିତ ହୋଇଥାଏ, ମାନେ ପବିତ୍ରତା ଏବଂ ଅପବିତ୍ରତା କନସେପ୍ଟକୁ ନେଇ ଏହା ଜଡିତ ହୋଇଥାଏ। ଯେତେବେଳେ ଆମେ ଜାତିର ଅର୍ଥ ଆହୁରି ଅଧିକ ଆଲୋଚନା କରୁ, ସେତେବେଳେ ଆମେ ଜାଣିଥାଉ ଯେ ଜାତି ବ୍ୟବସ୍ଥା ଭାରତୀୟ ସମାଜରେ ଏକ ଅନ୍ତର୍ନିହିତ ବ୍ୟବସ୍ଥା କିମ୍ବା ଏହା ଭାରତୀୟ ସମାଜର ଗୋଟିଏ ବେସ୍ ବା ଷ୍ଟ୍ରକ୍ଚର କହିଲେ ଚଳେ। ଏବଂ ଜାତି ବ୍ୟବସ୍ଥାକୁ ଯେତେବେଳେ ଆମେ ଅଙ୍ଗାଙ୍ଗୀ ଭାବେ ଆଲୋଚନା କରିଥାଉ କିମ୍ବା ତାର ଅର୍ଥ ଆମେ ବାହାର କରିଥାଉ, ସେତେବେଳେ ଆମେ ଦେଖିବା ଜାତି ବ୍ୟବସ୍ଥା କିପରି ଭାବେ ସାମାଜିକ ବିଜ୍ଞାନୀ ମାନେ ଏହାକୁ ଆଲୋଚନା କରିଛନ୍ତି କିମ୍ବା ଅର୍ଥ ଏହାର ବାହାର କରିଛନ୍ତି। ଯେତେବେଳେ ଆମେ ଆଲୋଚନା କରୁ ଏହାର ଅର୍ଥ, ଆମେ ଜାଣିଥିବା ଭାରତର ବିଶିଷ୍ଟ ସାମାଜିକ ବିଜ୍ଞାନୀ କିମ୍ବା ଭାରତୀୟ ସମାଜକୁ ଯୋଉମାନେ ଅଧ୍ୟୟନ କରିଛନ୍ତି, ଜିଏସ୍ ଘୁରେଙ୍କୁ ଆମେ ନିହାତି ଭାବରେ ଜାଣିଥିବା। ଜିଏସ୍ ଘୁରେ ଭାରତୀୟ ଜାତି ବ୍ୟବସ୍ଥା ଉପରେ 6 ପ୍ରକାର ଲକ୍ଷଣ ବାହାର କରିଥିଲେ କିମ୍ବା 6 ପ୍ରକାର ଲକ୍ଷଣ ଉପରେ ସେ ଆଲୋଚନା କରିଥିଲେ। ସେହି 6 ପ୍ରକାର ବ୍ୟବସ୍ଥା ଗୁଡିକ ଆମେ ଯଦି ଦେଖିବା, ତାହେଲେ ପ୍ରଥମତଃ ଆମେ ଯେତେବେଳେ ଆଲୋଚନା କରୁ ସେଗମେଣ୍ଟାଲ ଡିଭିଜନ ଅଫ ସୋସାଇଟି, ମାନେ ସମାଜକୁ ବିଭିନ୍ନ ସ୍ତରରେ ଜାତି ବ୍ୟବସ୍ଥା ବିଭକ୍ତ କରିଥାଏ। ଆମେ ଜାଣିଛେ, ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଜାତି ବ୍ୟବସ୍ଥାର ଉତ୍ପତ୍ତି ବର୍ଣ୍ଣ ବ୍ୟବସ୍ଥାର ଉତ୍ପତ୍ତିରୁ ହୋଇଥାଏ। ଯେମିତି ଆମେ ଜାଣିଛେ, ନିହାତି ଭାବରେ ଜାଣିଛେ, ଭାରତୀୟ ସମାଜରେ ଚାରୋଟି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେହି ଚାରୋଟି ବ୍ୟବସ୍ଥାରୁ ଆମେ ଜାତି ବ୍ୟବସ୍ଥାର ଉତ୍ପତ୍ତି କହିଲେ ଚଳେ। ଏହି ଚାରୋଟି ବର୍ଣ୍ଣ ବ୍ୟବସ୍ଥା ସମାଜରେ ମୁଖ୍ୟତଃ ସମାଜକୁ ଚାରିଟି ଅକୁପେସନାଲ ଡିଭିଜନ ଆଣିଥାଏ, ମାନେ ଆମେ କହିପାରିବା ତାଙ୍କର ବୃତ୍ତିଗତ ବିଭାଗ ଆଣିଥାଏ କିମ୍ବା ବିଭାଜିତ କରିଥାଏ ଭାରତୀୟ ସମାଜକୁ। ଯେତେବେଳେ ଏହି ଚାରୋଟି ବର୍ଣ୍ଣ ଚାରୋଟି ବୃତ୍ତିକୁ ଆପଣେଇଥାନ୍ତି କିମ୍ବା ଚାରୋଟି ବୃତ୍ତି ସେମାନେ ପ୍ରଚଳନ କରିଥାନ୍ତି, ସେହି ପ୍ରକାର ଆମେ ଦେଖିବା ଜାତି ବ୍ୟବସ୍ଥା ମଧ୍ୟ ବିଭିନ୍ନ ପ୍ରକାର ବୃତ୍ତିକୁ ଆପଣେଇଥାନ୍ତି। ତେଣୁକରି ମୁଖ୍ୟତଃ ଏଇ ଚାରି ବର୍ଣ୍ଣ ସମାଜକୁ ଚାରି ଭାଗରେ ବିଭକ୍ତ କରନ୍ତି ଏବଂ ପଞ୍ଚମ ବର୍ଗ ହିସାବରେ ଆପଣ ଦେଖିପାରିବେ ଅନଟଚେବୁଲ୍ସ, ଯାହାକୁ ଆମେ ଅଛୁଆଁ ବୋଲି କହୁ, ସେଇ ପଞ୍ଚମ ବର୍ଗରେ ସେମାନଙ୍କୁ ଅନ୍ତର୍ଗତ କରାଯାଏ। ତେଣୁକରି ଜାତି ବ୍ୟବସ୍ଥା ସମାଜକୁ ବହୁତ ଗୁଡେ ବିଭାଗରେ ବିଭକ୍ତ କରିଥାଏ, ଛୋଟ ଛୋଟ ବିଭାଗରେ ବିଭକ୍ତ କରିଥାଏ। ଜାତି ବ୍ୟବସ୍ଥାକୁ ବୁଝିବାକୁ ହେଲେ ଆମେ ଏହି ସବୁ ବିଭାଗକୁ ଜାଣିବାକୁ ପଡିବ କିମ୍ବା ଏହା ନିଶ୍ଚିତ ଭାବରେ ସତ ଯେ ଜାତି ବ୍ୟବସ୍ଥା ସବୁ ପ୍ରତ୍ୟେକ ଭାରତୀୟ ପ୍ରାନ୍ତରେ ପ୍ରତ୍ୟେକ ସମାଜକୁ ଛୋଟ ଛୋଟ ବିଭାଗରେ ବିଭକ୍ତ କରିଥାଏ। ଏବଂ ତୃତୀୟ ଲକ୍ଷଣ ଯାହା, ଦ୍ୱିତୀୟ ଲକ୍ଷଣ ଯାହା ଜିଏସ୍ ଘୁରେ କହିଛନ୍ତି, ତାହା ହଉଛି ହାଇରାର୍କି। ହାଇରାର୍କି ମାନେ ଆମେ କହିପାରିବା ସ୍ତରୀକରଣ। ଯେପରି ଆମେ କହୁଛେ କି ଉପରୁ ତଳ ପର୍ଯ୍ୟନ୍ତ ଆମେ କେମିତି ତାକୁ ବିଭାଜିତ କରିଛେ, ବିଭିନ୍ନ ସ୍ତରରେ ଆମେ ବିଭାଜିତ କରିଛେ। ଯଦି ଆମେ ଭଲ ଭାବରେ ଜାତି ବ୍ୟବସ୍ଥାକୁ ଅଧ୍ୟୟନ କରିବା, ତାହେଲେ ଆମେ ଜାଣିପାରିବା, ଦେଖନ୍ତୁ, ଚାରୋଟି ବର୍ଣ୍ଣ ସବୁବେଳେ ଗୋଟିଏ କ୍ରମରେ। ଧରାଯାଏ। ଯେମିତି ଆମେ କହୁଛେ, ଉପରୁ ତଳ ଯଦି ଆମେ ଆଲୋଚନା କରିବା, ପ୍ରଥମ ତ ବ୍ରାହ୍ମଣ ଆସନ୍ତି, ତାପରେ କ୍ଷତ୍ରିୟ ଆସନ୍ତି, ତାପରେ ବୈଶ୍ୟ ଆସନ୍ତି, ତାପରେ ଶୂଦ୍ର ଆସନ୍ତି। ଯେମିତି ଆମେ ଜାଣିଛେ ଯେ ଋଗ୍ବେଦର ଗୋଟିଏ ବର୍ଣ୍ଣନା ଯାହା ଅଛି, ବ୍ରହ୍ମାଙ୍କର ଶରୀରର ବିଭିନ୍ନ ଭାଗରୁ ଏଇ ଚାରୋଟି ବର୍ଣ୍ଣଙ୍କର ଜାତ ଅଛି। ଯେମିତି ଆମେ କହୁଛେ, ପାଟିରୁ ବ୍ରାହ୍ମଣ ଏବଂ ଆମେ କହୁଛେ କର କିମ୍ବା କାନ୍ଧରୁ ଆମେ କହୁଛେ କ୍ଷତ୍ରିୟ ଏବଂ ଆମେ ଜଙ୍ଘରୁ ଆମେ କହୁଛେ ବୈଶ୍ୟ ଏବଂ ଆମେ ପାଦ କିମ୍ବା ଗୋଡରୁ ଆମେ କହୁଛେ ଶୂଦ୍ର ଆମେ କହୁଛେ। ସେହିପରି ଯଦି ଆମେ ସେହି କ୍ରମରେ ଆମେ ଭାରତୀୟ ସମାଜକୁ ବିଭାଗ କରିଥାଉ କିମ୍ବା ବିଭାଜିତ କରିଥାଉ, ଏହା ହଉଛି ଗୋଟେ ପ୍ରକାର ହାଇରାର୍କି, ମାନେ ଉପରୁ ତଳକୁ ଆମେ ବିଭାଜିତ କରିଥାଉ। ସେମିତି ତଳୁ ଉପରୁ ଦେଖିବାକୁ ଗଲେ ସବା ତଳ କ୍ରମରେ ଆମର ରହିଲେ ଯାହା ଆମେ ପଞ୍ଚମ ବର୍ଗ କହୁଛେ, ଅନଟଚେବୁଲ୍ସ, ଯାହାକୁ ଆମେ ଅଛୁଆଁ ଜାତି ବୋଲି କହୁଛେ, ସେମାନେ ରହୁଛନ୍ତି। ତାପରେ ଚାରୋଟି ବର୍ଣ୍ଣର ସବା ଶେଷ ବର୍ଣ୍ଣ ଯାହା ଆମେ କହୁଛେ ଶୂଦ୍ର। ତା ଉପରକୁ ଆସିଲେ ଆମର ବୈଶ୍ୟ, ଯୋଉମାନେ ବେପାର ବାଣିଜ୍ୟ କରନ୍ତି ଏବଂ ତା ଉପରକୁ ଆମେ ଆସିଲେ ଦ୍ୱିତୀୟରେ ଆମର ଆସିଲେ କ୍ଷତ୍ରିୟ ଏବଂ ତାହା ଉପରକୁ ଆମର ଆସିଲେ ବ୍ରାହ୍ମଣ, ଯୋଉମାନେ ଶିକ୍ଷା ବୃତ୍ତିକୁ ଆପଣେଇଥାନ୍ତି। ସେହିପରି ଆମେ ଯଦି ଦେଖିବା ଜାତି ବ୍ୟବସ୍ଥାରେ ଏବଂ ଉପଜାତି ବ୍ୟବସ୍ଥାର, ଜାତିର ବହୁତ ପ୍ରକାର ଉପଜାତି ମଧ୍ୟ ରହିଥାଏ। ସେହି ବ୍ୟବସ୍ଥାରେ ଆମେ ଦେଖିବା, ଏହା ଭାରତୀୟ ସମାଜକୁ କିମ୍ବା ଭାରତୀୟ ସମାଜର ବିଭିନ୍ନ ପ୍ରାନ୍ତକୁ, ଧର ଆମେ କହିପାରିବା ଯେ କି ଓଡ଼ିଆ ସମାଜ କିମ୍ବା ବେଙ୍ଗଲୀ ସମାଜ କିମ୍ବା ଅନ୍ୟ କୌଣସି ପ୍ରାନ୍ତର ସମାଜ, ଏହା ସେହି ସମାଜକୁ ବିଭିନ୍ନ ଛୋଟ ଛୋଟ ଭାଗରେ ବିଭକ୍ତ କରିଥାଏ ଏବଂ ଏହା ସେହି ଉପରୁ ତଳ ସେହି ସ୍ତରୀକରଣ କରିଥାଏ କିମ୍ବା ତଳୁ ଉପର ସେହି ପ୍ରକାରର ସ୍ତରୀକରଣ କରିଥାଏ। ଏହା ହଉଛି ଉଚ୍ଚ କିମ୍ବା ନିଚ ଜାତି ଆମେ କହୁଛେ। ସେଇ ସ୍ତରୀକରଣରେ କିଏ ବଡ ହବ, କିଏ ସାନ ହବ, କୋଉ ଜାତି ଉଚ୍ଚ, କୋଉ ଜାତିର ମହତ୍ଵ ଅଧିକ, କୋଉ ଜାତିର ମହତ୍ଵ କମ ରହିବ ଆଉ ଗୋଟିଏ ଜାତି ଠାରୁ, ସେହା ଜାତି ବ୍ୟବସ୍ଥାରେ ନିହାତି ରହିଥାଏ। ତେଣୁକରି ଆମେ ଉଚ୍ଚ ନିଚ କ୍ରମରେ ତାହାକୁ ବିଭାଜିତ କରିଥାଉ। ଜାତି ବ୍ୟବସ୍ଥାରେ ଏହା ଏକ ପ୍ରମୁଖ ଲକ୍ଷଣ ଅଟେ। ଏବଂ ଆମେ ଯଦି ତୃତୀୟ ଲକ୍ଷଣ ଯାହା ଜିଏସ୍ ଘୁରେ କହିଛନ୍ତି ଆମେ ଦେଖିବା, ଜାତି ବ୍ୟବସ୍ଥାରେ ଆମେ ନିହାତି ଗୋଟେ ଅନନ୍ୟ ଲକ୍ଷଣ ଯଦି ଦେଖିବା, ଏହା ଆମର ଖାଦ୍ୟ ପେୟ ଉପରେ ନିହାତି କିଛି ପ୍ରକାର ରେଷ୍ଟ୍ରିକ୍ସନ ଆଣିଥାଏ, ରୋକ ଲଗେଇଥାଏ। ଯେମିତି ଆମେ ଜାଣିଛେ, ଯେହେତୁ ଏଇଟା ପ୍ୟୁରିଟି ଆଣ୍ଡ ପଲ୍ୟୁସନ କନସେପ୍ଟରୁ ଉଦ୍ଭାବିତ କିମ୍ବା ପବିତ୍ରତା ଏବଂ ଅପବିତ୍ରତା କନସେପ୍ଟରୁ ଉଦ୍ଭାବିତ, ତାହେଲେ ଆମେ ଜାଣିବା କୋଉ ଖାଦ୍ୟ ପବିତ୍ର, କୋଉ ଖାଦ୍ୟ ଅପବିତ୍ର। ଆମେ ଦେଖିପାରିବା, କଚ୍ଚା ଫୁଡ ଏବଂ ପକ୍କା ଫୁଡ ଆମେ ନିହାତି ଭାବରେ ଶୁଣିଥିବା। କଚ୍ଚା ଫୁଡ ଆମେ ଯାହାକୁ କହୁଛେ ଯେ ଏହା ପାଣିରେ ତିଆରି କିମ୍ବା ପକ୍କା ଫୁଡ ଆମେ ଯାହା କହୁଛେ ତାହା ଘିଅରେ ତିଆରି। କିଛି ବର୍ଗର ଲୋକ କଚ୍ଚା ଫୁଡ ନେବେ, କିଛି ବର୍ଗର ଲୋକ ପକ୍କା ଫୁଡ ନେବେ। ସେହିପରି ଏହା ଆମର ଖାଦ୍ୟପେୟ ଉପରେ ମଧ୍ୟ ବହୁତ ଗୁଡେ ରୋକ ଲଗେଇଥାଏ। ମାନେ ଆମେ କହିପାରିବା, କିଛି ଗୋଟେ ଜାତି ବ୍ୟବସ୍ଥାରେ ସଂଶ୍ଳିଷ୍ଟ ଲୋକମାନେ କିମ୍ବା ଜାତି ବ୍ୟବସ୍ଥାର ଲୋକମାନେ, ସେମାନେ କିଛି ପ୍ରକାରର ଖାଦ୍ୟ ଗ୍ରହଣ କରିବେ ଏବଂ ଆଉ କିଛି ପ୍ରକାରର ଜାତି ବ୍ୟବସ୍ଥାର ଲୋକମାନେ, ସେମାନେ ଆଉ ଗୋଟିଏ ପ୍ରକାରର ଖାଦ୍ୟ ଗ୍ରହଣ କରିବେ। ଯଦି ସେମାନେ ଅନ୍ୟ ଜାତି ମାନଙ୍କ ଠାରୁ ବି ଖାଦ୍ୟ ଗ୍ରହଣ କରୁଛନ୍ତି, ତାହେଲେ ସେମାନେ କୋଉ ପ୍ରକାର ଖାଦ୍ୟ ଗ୍ରହଣ କରିବେ? କଚ୍ଚା ଖାଦ୍ୟ ନା ପକ୍କା ଖାଦ୍ୟ? କଚ୍ଚା ଫୁଡ ନହେଲେ ପକ୍କା ଫୁଡ, ସେ କୋଉ ପ୍ରକାର ଖାଦ୍ୟ ଗ୍ରହଣ କରିବେ, ତାହାର ମଧ୍ୟ ବର୍ଣ୍ଣନା ଏହି ଜାତି ବ୍ୟବସ୍ଥାରେ ବହୁତ ବହୁତ ଭଲ ଭାବରେ ଏହାର ବ୍ୟାଖ୍ୟା କରାଯାଇଅଛି। ଏବଂ ଆମେ ଯଦି ଏହାର ଚତୁର୍ଥ ଲକ୍ଷଣ ଆମେ ଦେଖିବା, ଆମେ କହିବା ଏହା ଭାରତ ସମାଜରେ ବହୁତ ଗୁଡିଏ ସାମାଜିକ ନୀତି ଏବଂ ଆପଣ କହିପାରିବେ ଯାହା ଆମର ସାଂସ୍କୃତିକ ନୀତି କହିପାରିବେ କିମ୍ବା ଆପଣ କହିପାରିବେ ଧାର୍ମିକ ନୀତି କିମ୍ବା ଧାର୍ମିକ ବ୍ୟବହାରରେ ଏହା ସେହି ରୋକ ଲଗେଇଥାଏ କିମ୍ବା କିଛି ମାତ୍ରାରେ ଏହା ଆମକୁ ସଂକୁଚିତ କରିଥାଏ ଆମର ବ୍ୟବହାରରେ, ଆମର କଲଚର ଆମେ କହୁଛେ। ଯେମିତି ଆମେ କହୁଛେ, ନିଚ ଜାତି ମାନଙ୍କର ମନ୍ଦିରରେ ପ୍ରବେଶ ନିଷେଧ କିମ୍ବା ଆମେ ଯାହାକୁ କହୁଛେ ଅଛୁଆଁ ବର୍ଗ ଲୋକମାନେ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ କିମ୍ବା ନିଚ ଜାତି ଲୋକମାନଙ୍କ ସହିତ ଉଚ୍ଚ ଜାତିର ଲୋକମାନଙ୍କ ଭିତରେ ବିବାହ ହୋଇପାରିବ ନାହିଁ କିମ୍ବା ଅନ୍ୟ କୌଣସି ସାମାଜିକ କାର୍ଯ୍ୟ। ହୋଇପାରିବ ନାହିଁ। ତେଣୁକରି ଆମେ ଦେଖିବା କେତେ ପ୍ରକାର ସାମାଜିକ ବ୍ୟବହାର କିମ୍ବା ଯାହାକୁ ଆମେ କହୁଛେ ସୋସିଆଲ ଇଣ୍ଟରାକ୍ସନ କିମ୍ବା ସୋସିଆଲ ଆକ୍ସନ, ସେରିମୋନିଜ, ତାହା ଉପରେ ରେଷ୍ଟ୍ରିକ୍ସନ ଲଗାଯାଇଥାଏ କିମ୍ବା ରୋକ ଲଗାଯାଇଥାଏ। ଆମର ନାଗରିକ ଅଧିକାର ଏବଂ ସାମାଜିକ ଅଧିକାର ବି ଏବଂ ଆମେ କହିପାରିବା ଧାର୍ମିକ ଅଧିକାର ବହୁତ ସଂକୁଚିତ କରିଥାଏ। ଆମେ କହିପାରିବା ମୋଟରେ ଯେ ଆମର ସାମାଜିକ ରିସୋର୍ସେସ୍ ଆମେ ଯାହା କହୁଛେ, ସାମାଜିକ ଚଳଣି ଆମେ ଯାହା କହୁଛେ, ତାହା ଉପରେ ଏହା ରୋକ ଲଗେଇଥାଏ କିମ୍ବା ଏହା ଭାଗ ବାଣ୍ଟି ଦେଇଥାଏ। କୋଉ ଜାତିର କିମ୍ବା କୋଉ ବର୍ଗର ଲୋକ କେତିକି ରିସୋର୍ସେସ୍ ନେଇପାରିବେ ଏବଂ କୋଉ ଜାତିର ଲୋକ ଆଉ କେତିକି ରିସୋର୍ସେସ୍ ନେଇପାରିବେ, ଏହା ସେହି ଉଚ୍ଚ ନିଚ କ୍ରମରେ, ସେହି କ୍ରମରେ କିମ୍ବା ସେହି ପରିମାଣର ଅଧିକାରକୁ ଏହା ଭାଗ ବଣ୍ଟନ କରିଥାଏ। ଉଚ୍ଚ ବର୍ଗର ଲୋକମାନେ କିମ୍ବା ଉଚ୍ଚ ଜାତିର ଲୋକମାନେ ନିହାତି ତାଙ୍କ ପାଖରେ ଯାହା ଆମେ କହୁଛେ କି ରିସୋର୍ସେସ୍ କୁ ଆକ୍ସେସ କରିବା କିମ୍ବା ଆମେ କହିପାରିବା ଯେ ପାୱାରକୁ, ଅଧିକାରକୁ ଆକ୍ସେସ କରିପାରିବା, ସେମାନଙ୍କ ପାଖରେ ଅଧିକ ଥାଏ ଏବଂ ନିଚ ଜାତିର ଲୋକମାନଙ୍କ ପାଖରେ ଆମେ କହିପାରିବା ପାୱାର ଏବଂ ରିସୋର୍ସେସ୍ କୁ ଆକ୍ସେସ କରିବା, ତାଙ୍କ ପାଖରେ ବହୁତ କମ ସେହି ଆକ୍ସେସିବିଲିଟି ଥାଏ। ତେଣୁକରି ଆମେ ଦେଖିବା, ଏହା ମଧ୍ୟ ଆମର ସାମାଜିକ ଅଧିକାର, ରାଜନୈତିକ ଅଧିକାର ଆପଣ କହିପାରିବେ ଏବଂ ଧାର୍ମିକ ଅଧିକାର କହିପାରିବେ ଏବଂ ନାଗରିକ ଅଧିକାର, ସବୁ ଅଧିକାର ଉପରେ କିଛି ରୋକ ଲଗେଇଥାଏ କିମ୍ବା ଏହାକୁ ସେ ବହୁତ ଭଲ ଭାବରେ ବିଭିନ୍ନ ଜାତି ମାନଙ୍କ ମଧ୍ୟରେ ବାଣ୍ଟି ଦେଇଥାଏ, ବିଭିନ୍ନ ପରିମାଣରେ ଏହା ବାଣ୍ଟି ଦେଇଥାଏ। ଏବଂ ଅନ୍ୟ ଏକ ଯଦି ଆମେ ଲକ୍ଷଣ ଯାହା ଜିଏସ୍ ଘୁରେ ଆଲୋଚନା କରିଥିଲେ ଆମେ ଯିବା, ଆମେ ନିହାତି ଭାବରେ ଆଉ ଗୋଟେ ଲକ୍ଷଣ ଭଲ ଭାବରେ ଜାଣିଥାଉ, ଆଗରୁ ମଧ୍ୟ ଆଲୋଚନା କରିଛେ, ତାହା ହଉଛି ରିଷ୍ଟ୍ରିକ୍ସନ ଅନ୍ ମ୍ୟାରେଜ। ଯାହା ଆମେ କହିଛେ ଜାତି ବ୍ୟବସ୍ଥା କହିଲେ, ଆମେ ପୂର୍ବରୁ ବି ଆଲୋଚନା କରିଥିଲେ, ହେରିଡିଟାରୀ ଏଣ୍ଡୋଗାମସ୍ ଗୋଟେ ଗ୍ରୁପ, ଗୋଟେ ସାମାଜିକ ସମୂହ। ଏଣ୍ଡୋଗାମସ୍ ମାନେ ଆମେ ଯାହାକୁ କହୁଛେ ଅନ୍ତର୍ବିବାହୀ ସମୂହ। ଏହି ଅନ୍ତର୍ବିବାହୀ ପ୍ରଥାରେ ଆମେ ଜାଣିଛେ ଯେ ଗୋଟିଏ ଜାତିର ଲୋକମାନେ କିମ୍ବା ତାର ବ୍ୟବସ୍ଥାର, ସେହି ବ୍ୟବସ୍ଥାର ଲୋକମାନେ, ସେମାନେ ସେହି ଜାତି ବର୍ଗ କିମ୍ବା ସେହି ଜାତିର ଲୋକମାନଙ୍କ ସହିତ ବିବାହ ସମ୍ବନ୍ଧ ରଖିପାରିବେ। ଅନ୍ୟ ଜାତି, ଉଚ୍ଚ ଜାତି କିମ୍ବା ନିଚ ଜାତି ମଧ୍ୟରେ ବିବାହ ବହୁତ କଷ୍ଟ ହୋଇଥାଏ କିମ୍ବା ସେମାନଙ୍କୁ କିଛି ପେନାଲ୍ଟି କିମ୍ବା ଆପଣ ଦେଖିପାରିବେ କିଛି ସେମାନଙ୍କ ଉପରେ ରୋକ ଲଗାଯାଇଥାଏ, କିଛି ସେମାନଙ୍କୁ ପନିଶମେଣ୍ଟ ମିଳିଥାଏ। ତେଣୁକରି ଗୋଟିଏ ଜାତି ଏବଂ ଅନ୍ୟ ଜାତି ମଧ୍ୟରେ ବିବାହ ବହୁତ କମ ଦେଖିବାକୁ ମିଳେ। ସାଧାରଣତଃ ଆମେ ଜାତି ବ୍ୟବସ୍ଥାରେ ଜାଣି ରଖିଥାଉ ଯେ ଏହା ଅନ୍ତର୍ବିବାହ ପ୍ରଥା କିମ୍ବା ଅନ୍ତର୍ବିବାହ ପ୍ରଚଳିତ ହୋଇଥାଏ। ଜାତି ବ୍ୟବସ୍ଥାରେ ଗୋଟିଏ ଜାତିର ଲୋକମାନେ ସେହି ନିଜ ଜାତିର ଲୋକମାନଙ୍କ ସହିତ ବିବାହ କରିପାରିବେ। ଏହା ଗୋଟିଏ ଅନନ୍ୟ ଲକ୍ଷଣ ଆପଣ କହିପାରିବେ। ଏବଂ ଯଦି ଶେଷ ଲକ୍ଷଣ ଯାହା ବିଏସ୍ ଯିଏ ଘୁରେ କହିଛନ୍ତି ଆମେ କହିବା, ତାହା ହଉଛି ଆପଣଙ୍କର ବୃତ୍ତି ଉପରେ ଏହା ବହୁତ କମ ଅପସନ ଦେଇଥାଏ। ଆପଣ ଯାହା ଆଗରୁ ଆମେ ଆଲୋଚନା କରୁଥିଲେ ହେରିଡିଟାରୀ ଅକୁପେସନ୍ସ କିମ୍ବା ଟ୍ରାଡିସନାଲ ଅକୁପେସନ, ଏହା ବହୁତ କମ ଆପଣଙ୍କୁ ମାଧ୍ୟମ ଦେଇଥାଏ କୋଉ ପ୍ରକାର ଆପଣ ଜୀବନ ଜୀବିକା ଜିଇଁ ପାରିବେ କିମ୍ବା କୋଉ ପ୍ରକାରରେ ଆପଣ ଜୀବନ ଜୀବିକା ନିର୍ବାହ କରିପାରିବେ। ଯେମିତି ଆମେ ପୂର୍ବରୁ କହିଥିଲେ ଯେ ଯୋଉମାନେ ପାଟିରୁ ଜାତ ବ୍ରାହ୍ମଣ, ସେମାନେ ଶିକ୍ଷା ଜୀବିକା ଆପଣେଇଥାନ୍ତି, ସେମାନଙ୍କର ଜୀବିକା ହଉଛି ଶିକ୍ଷାଦାନ କରିବା। ଯୋଉମାନେ କାନ୍ଧ କିମ୍ବା ହାତରୁ ଜନ୍ମିତ, ସେମାନେ ସୁରକ୍ଷା ବ୍ୟବସ୍ଥା, ସେହି ଜୀବିକାକୁ ସେମାନେ ଆପଣେଇଥାନ୍ତି ଏବଂ ଯୋଉମାନେ ଜଙ୍ଘରୁ ଜାତ, ସେମାନେ ବେପାର ବାଣିଜ୍ୟ ବ୍ୟବସ୍ଥା କିମ୍ବା ବେପାର ବାଣିଜ୍ୟ ଜୀବିକା ଆପଣେଇଥାନ୍ତି। ଯୋଉମାନେ ଗୋଡରୁ ଜାତ, ସେମାନେ ଅନ୍ୟ ସବୁ କାମ କରିଥାନ୍ତେ। ତେଣୁକରି ଦେଖନ୍ତୁ, ପ୍ରତ୍ୟେକ ଜାତି ବ୍ୟବସ୍ଥାରେ ସେମାନଙ୍କୁ ଆଗରୁ ଯାହା ଆମେ କହୁଛେ ପ୍ରି ଡିଟରମିନ, ପୂର୍ବ ନିର୍ଦ୍ଧାରିତ ବୃତ୍ତିଗତ ବ୍ୟବସ୍ଥା ଅଛି। ସେମାନେ ଅନ୍ୟ ବୃତ୍ତିକୁ ଏତେ ସହଜରେ ଆପଣେଇ ପାରି ନଥାନ୍ତି, ଯେହେତୁ ସେଟା ପୁରୁଷାନୁକ୍ରମ ଭାବରେ କିମ୍ବା ବହୁତ ପୁରୁଣାରୁ ସେମାନେ ସେହି ବୃତ୍ତିକୁ ହିଁ ଆପଣେଇଛନ୍ତି। ତେଣୁ ସେମାନଙ୍କ ପାଖରେ ଅନ୍ୟ ବୃତ୍ତି ବ୍ୟବସ୍ଥା ଆପଣେଇବାର କୌଣସି ମାଧ୍ୟମ ନଥାଏ, ବହୁତ ସ୍ୱଳ୍ପ ଅପସନ ତାଙ୍କ ପାଖରେ ଥାଏ, ସେମାନେ ଅନ୍ୟ ବୃତ୍ତି ସେମାନେ ବାଛି ପାରିବେ। ତେଣୁକରି ଏହା ବୃତ୍ତିଗତ ଯାହା ଆମେ କହୁଛେ ସ୍ୱାଧୀନତା ଉପରେ ରୋକ ଲଗେଇଥାଏ। ଏହି ଛଅଟି ଲକ୍ଷଣ ମାଧ୍ୟମରେ ଆମେ ଜାଣିପାରିବା କିମ୍ବା ଆମେ ବୁଝିପାରିବା ଜାତିଗତ ବ୍ୟବସ୍ଥା କଣ। ଏବଂ ଯଦି ଆପଣ ଦେଖିବେ ଯେ ଭାରତୀୟ ଜାତି ବ୍ୟବସ୍ଥା, ଏଇଟା ଆମେ ଆଗରୁ ବି କହିଛେ ଯେତେବେଳେ ଆମେ ସାମାଜିକ ସଂରଚନା କହୁଛେ, ଏହା ଜନ୍ମଗତ ଗୋଟିଏ ବ୍ୟବସ୍ଥା, ମାନେ ଜନ୍ମ ଗୋଟିଏ ସ୍ଥିତି ଆପଣଙ୍କୁ ମିଳିଯାଏ। ଆପଣ ଏହାକୁ ବାଛି ପାରିବେନି, ମୁଁ କୋଉ ଜାତିରେ ଜନ୍ମିତ ହେବି। ଏହା ପୂର୍ବରୁ ନିର୍ଦ୍ଧାରିତ, ଆପଣ ନିର୍ଦ୍ଧାରଣ କରିପାରିବେ ନାହିଁ, ଯାହାକୁ ଆମେ କହୁଛେ ଆସ୍କ୍ରାଇବ ଷ୍ଟାଟସ। ଏହା ଆପଣଙ୍କର ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ଏବଂ ଯଦି ଆମେ ଦ୍ୱିତୀୟ ଭାଗର ଆଲୋଚନାକୁ ଯିବା, ଆମେ ଜାଣିଛେ ଜାତି ବ୍ୟବସ୍ଥାରେ, ଆପଣ ମାନେ ଜାଣିଥିବେ, ଏହା ଯେହେତୁ ବୃତ୍ତିଗତ ବ୍ୟବସ୍ଥାରେ ବହୁତ ସ୍ୱଳ୍ପ ବ୍ୟବସ୍ଥା ଆପଣଙ୍କୁ କିମ୍ବା ସ୍ୱଳ୍ପ ଅପସନ ଆପଣଙ୍କୁ ଦେଇଥାଏ, କିନ୍ତୁ ଏହା ଆପଣଙ୍କୁ ସିକ୍ୟୁରିଟି ଗୋଟେ ଦେଇଥାଏ, ବୃତ୍ତିଗତ ସିକ୍ୟୁରିଟି କିମ୍ବା ସୁରକ୍ଷା ଆପଣଙ୍କୁ ଦେଇଥାଏ। ଆମେ ନିହାତି ଜାଣିଛେ, ଗ୍ରାମ୍ୟ କିମ୍ବା ଗ୍ରାମୀଣ ସାମାଜିକ ବ୍ୟବସ୍ଥାରେ ଆପଣ ନିହାତି ଜାଣିଥିବେ ଯଜମାନୀ ସିଷ୍ଟମ କିମ୍ବା ଯଜମାନୀ ବ୍ୟବସ୍ଥା। ଯଜମାନୀ ବ୍ୟବସ୍ଥାରେ ଆପଣ ଜାଣିଥିବେ, ଗୋଟିଏ କୃଷି କାର୍ଯ୍ୟରେ ଆପଣ ଜାଣିଥିବେ ଯେ କିଛି ଜଣ କୃଷକ ରହିଲେ, ଆଉ ଜଣ କୃଷକ ଯାହାକୁ ଆମେ କହୁଛେ ଲେବରର, ଆମେ ଯାହାକୁ କହୁଛେ, ଜଣେ ମାଲିକ ରହିଲେ, ଆମେ ଯେମିତି କହୁଛେ ଜମିନଦାର କହୁଛେ, ଏବଂ ଆଉ ଜଣଙ୍କୁ ଆମେ କହୁଛେ ଚାଷୀ ଆମକୁ ଯାହାକୁ କହୁଛେ, ଆଉ କିଛି ଜଣଙ୍କୁ ଆମେ ଭାଗ ଚାଷୀ କହୁଛେ, ଆଉ କିଛି ଜଣକୁ ଆମେ କହୁଛେ ଯୋଉମାନେ କି ଶ୍ରମିକ ଶ୍ରେଣୀର ଚାଷୀ ରହିଲେ। ସେମାନେ ସେଇ କୃଷି କ୍ଷେତ୍ରରେ ଶ୍ରମିକ ଭାବରେ କାମ କରିଥାନ୍ତି କିମ୍ବା କାର୍ଯ୍ୟ କରିଥାନ୍ତି। ଆଉ କିଛି ଶ୍ରେଣୀର ଲୋକମାନେ ରହିଲେ କିମ୍ବା ଜାତି ରହିଲେ, ଯୋଉମାନେ କି ସେହି କୃଷି ବ୍ୟବସ୍ଥା କିମ୍ବା ସେହି ପ୍ରଡକ୍ସନ ସିଷ୍ଟମରେ ଆପଣ କହିପାରିବେ ସେମାନେ ସହଯୋଗ କରିଥାନ୍ତି। ଯେମିତି ଆପଣ କହିପାରିବେ ଯେ କୁମ୍ଭାର କିମ୍ବା କମ୍ଭାର ଆପଣ କହିପାରିବେ, କିମ୍ବା ଆପଣ ଯୋଉମାନେ ବାଉଁଶରୁ ଟୋକେଇ ତିଆରି କରନ୍ତି, କିମ୍ବା ଆପଣ କହିପାରିବେ ଅନ୍ୟ ଜିନିଷ ଯୋଉଟା କି ଚାଷ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ, ସେହି ସବୁ ଜିନିଷ ଯୋଉମାନେ ତିଆରି କରନ୍ତି, ସେମାନେ ମଧ୍ୟ କୃଷି କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଦେଖନ୍ତୁ କିପରି ଏହି କୃଷି ବ୍ୟବସ୍ଥା ଗୋଟିଏ ଜାତି ସହିତ ଆଉ ଗୋଟିଏ ଜାତି ଉପରେ ନିର୍ଭରଶୀଳ ହୋଇଥାଏ। ତେଣୁ ଗୋଟେ ବୃତ୍ତିଗତ ସୁରକ୍ଷା ଏହା ଆପଣଙ୍କୁ ପ୍ରଦାନ କରିଥାଏ। ଏହାକୁ ଆମେ ଯଜମାନୀ ସିଷ୍ଟମ କହୁଛେ। ଯଜମାନୀ ସିଷ୍ଟମରେ କିମ୍ବା ଯଜମାନୀ ପ୍ରଥାରେ ଆପଣ ଦେଖିବେ, ଜଣେ ଯଜମାନ ରହିଲେ କିମ୍ବା ଆଉ ଜଣେ ରହିଲେ କାମିନ୍ସ ରହିଲେ। ଯଜମାନ ମାନେ ଆପଣଙ୍କର ଯେତିକି ସର୍ଭିସ କିମ୍ବା ଯେତିକି କାର୍ଯ୍ୟ, ସେମାନେ ସେହି ସର୍ଭିସକୁ ସେମାନେ ପାଇଥାନ୍ତି ଏବଂ କାମିନ୍ସ ମାନେ ସେହି କାର୍ଯ୍ୟ ପ୍ରତିପାଦନ କରିଥାନ୍ତି। ଧର ଆପଣ କହିଲେ କି ବ୍ରାହ୍ମଣ ଜଣଙ୍କ ପାଖରେ କିମ୍ବା ଜଣଙ୍କ ପାଇଁ ସେ କାର୍ଯ୍ୟ କରୁଛି, ସେହି ଦିନ ପାଇଁ ସେ କାମିନ୍ସ ରହିଲା, ଯାହା ପାଇଁ ସେ କାମ କରୁଛି ସେ ତାର ଯଜମାନ ରହିଲେ। ତେଣୁକରି ଏହି ଯଜମାନୀ ସିଷ୍ଟମ ହଉଛି ଗୋଟିଏ ଜାତି ବ୍ୟବସ୍ଥା ଆଉ ଗୋଟିଏ ଜାତି ବ୍ୟବସ୍ଥା ଉପରେ ନିର୍ଭରଶୀଳ ରହିଥାଏ ଏବଂ ସେହି ନିର୍ଭରଶୀଳତା ତାଙ୍କୁ ବୃତ୍ତିଗତ ସୁରକ୍ଷା ପ୍ରଦାନ କରିଥାଏ। ଏବଂ ଏହା ଆପଣ ଦେଖିପାରିବେ, ଏହା ସେହି ଜାତି ବ୍ୟବସ୍ଥାରେ ଗୋଟେ ସୋସିଆଲ ମୋବିଲିଟି ଆମେ ଯାହାକୁ କହୁଛେ, ଜାତି ଭିତରେ ଚଳପ୍ରଚଳତା ଏଟା ପ୍ରଦାନ କରିଥାଏ। ଆମେ ସାଧାରଣତଃ ଜାଣିଛେ କି ଜାତି ବ୍ୟବସ୍ଥା ଏକ କ୍ଲୋଜ ସିଷ୍ଟମ, ମାନେ ଏହା ବହୁତ ରିଜିଡ। ଏହା ମଧ୍ୟରେ ସୋସିଆଲ ମୋବିଲିଟି, ଯାହା ଆମେ କହୁଛେ ଚଳପ୍ରଚଳ, ବିଭିନ୍ନ ଶ୍ରେଣୀ ମଧ୍ୟରେ କିମ୍ବା ବିଭିନ୍ନ ଆପଣ କହିବେ ଜାତି ମଧ୍ୟରେ ଚଳପ୍ରଚଳ ବହୁତ କମ ଦେଖିବାକୁ ମିଳେ, ଯେହେତୁ ଏଇଟା ଗୋଟେ ଆସ୍କ୍ରାଇବ ଷ୍ଟାଟସ। ତେଣୁକରି ଆପଣ ବାରମ୍ବାର ଜନ୍ମଗ୍ରହଣ କରିପାରିବେନି ଗୋଟିଏ ଜାତିର ଆଉ ଗୋଟିଏ ଜାତି ଯିବା ପାଇଁ, ଆପଣଙ୍କୁ ନିହାତି ଜାତି ପରିବର୍ତ୍ତନ କରିବାକୁ ପଡେ। ତେଣୁକରି ଆମେ ଯଦି ଆଲୋଚନାର ତୃତୀୟ ଭାଗକୁ ଯିବା, ଆପଣ ଦେଖିବେ ଜାତି ବ୍ୟବସ୍ଥାରେ ପରିବର୍ତ୍ତନ କିପରି ଆସିଛି, ଚେଞ୍ଜେସ୍ ଇନ୍ କାଷ୍ଟ ସିଷ୍ଟମ, ଯାହା ଆମେ କହୁଛେ change in continuity ଆମେ ଯାହା କହୁଛେ। ଏହି ଚଳପ୍ରଚଳ ବ୍ୟବସ୍ଥା ମାଧ୍ୟମରେ କିମ୍ବା ସୋସିଆଲ ମୋବିଲିଟି ମାଧ୍ୟମରେ ଆପଣ ଦେଖିବେ ଗୋଟିଏ ଜାତି ଆଉ ଗୋଟିଏ ଜାତି ସହିତ ଇଣ୍ଟରାକ୍ଟ କରେ କିମ୍ବା ସେମାନଙ୍କ ମଧ୍ୟରେ ଗୋଟେ ମାଧ୍ୟମ ଗୋଟେ ବାହାର ଯାଏ କି ସେମାନେ କେମିତି ତାଙ୍କ ମଧ୍ୟରେ ଗୋଟେ ରିଲେସନସିପ ଏଷ୍ଟାବ୍ଲିଶ କରିପାରିବେ। ଯେମିତି ଆପଣ ମାନେ ନିହାତି ଜାଣିଛନ୍ତି, ଜାତି ବ୍ୟବସ୍ଥା ମଧ୍ୟରେ ଏମ.ଏନ. ଶ୍ରୀନିବାସଙ୍କର ଗୋଟିଏ କନସେପ୍ଟ ଆପଣ ଶୁଣିଥିବେ, ସାଂସ୍କ୍ରିଟାଇଜେସନ। ଯେମିତି ଯୋଉ ବ୍ୟବସ୍ଥାରେ ଗୋଟିଏ ନିଚ ଜାତି ଉଚ୍ଚ ଜାତିର ଜୀବନ ଶୈଳୀ ଆପଣେଇ ପାରିବ, ଯାହାକୁ ଆମେ ସାଂସ୍କ୍ରିଟାଇଜେସନ କହୁଛେ। ଗୋଟିଏ ନିଚ ଜାତିର ଲୋକ ଉଚ୍ଚ ଜାତିର ଜୀବନ ଶୈଳୀ ଆପଣେଇ ପାରିବ କିମ୍ବା। ଉଚ୍ଚ ଜାତିର ଆଖ୍ୟା ଗୋଟେ ନେଇପାରେ। ତେଣୁକରି ସେହି ସାଂସ୍କ୍ରିଟାଇଜେସନ ପ୍ରୋସେସରେ ଆପଣ ଦେଖିଲେ ଜାତି ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆସେ, ଯାହାକୁ ଆମେ କହିପାରିବା ଯେ ତାଙ୍କର ସାମାଜିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିପାରେ। ଯେମିତି ଆମେ ଦେଖିଲେ ଯେ ଯଦି ସେମାନେ ନିଜର ବୃତ୍ତିରେ ବି କିଛି ପରିବର୍ତ୍ତନ ଆଣିପାରନ୍ତି କିମ୍ବା ସାମାଜିକ ସ୍ଥିତି, ଆମେ ଯାହା କହିଲେ, ଯେତେବେଳେ ଜନ୍ମଗତ ସ୍ଥିତି ଆପଣଙ୍କୁ ମିଳୁଛି କିମ୍ବା ପ୍ରସ୍ଥିତି ଆପଣଙ୍କୁ ମିଳୁଛି, ସେହି ଅନୁସାରେ ସେହି ପରିମାଣର ସମ୍ମାନ କିମ୍ବା ସେହି ପରିମାଣର ଅଧିକାର ଆପଣଙ୍କୁ ମିଳେ। ମୁଁ ଏହି ସ୍ଥିତିରେ କିମ୍ବା ଏହି ସୋସିଆଲ ଷ୍ଟାଟସରେ ମୁଁ ଜନ୍ମଗ୍ରହଣ କଲି, ଯେମିତି ଆମେ କହିଲେ କି ମୁଁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କଲି, ସେତିକି ସମ୍ମାନ, ସେତିକି ଅଧିକାର କିମ୍ବା ସେତିକି ପାୱାର, ପ୍ରେଷ୍ଟିଜ, ପ୍ରିଭିଲେଜ ଆମେ ଯାହାକୁ କହୁଛେ, ସେତିକି ପରିମାଣର ଆପଣଙ୍କୁ ମିଳେ। ଆପଣ ସାଂସ୍କ୍ରିଟାଇଜେସନ ପ୍ରୋସେସରେ ଯେତେବେଳେ ଆପଣ ନିଜର ଜାତି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର ସେହି ସବୁ ବ୍ୟବସ୍ଥାରେ ପରିବର୍ତ୍ତନ ଆସେ। ଯଦି ଆପଣଙ୍କର ସାମାଜିକ ସ୍ଥିତି କିମ୍ବା ପରିସ୍ଥିତିରେ, ପ୍ରସ୍ଥିତିରେ ପରିବର୍ତ୍ତନ ଆସୁଛି, ତାହେଲେ ଆପଣଙ୍କର ଅଧିକାର, ଆପଣଙ୍କର ଯାହା ଆପଣ କହୁଛନ୍ତି ପାୱାର କିମ୍ବା ଆପଣଙ୍କର ଯାହା ପ୍ରେଷ୍ଟିଜ ଆପଣ କହୁଛନ୍ତି, ପ୍ରିଭିଲେଜେସ୍ କିମ୍ବା ସୁବିଧା ସୁଯୋଗ ଆପଣ ଯାହା କହୁଛନ୍ତି, ସେହି ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିଥାଏ। ତେଣୁକରି ସାଂସ୍କ୍ରିଟାଇଜେସନ ଗୋଟିଏ ମାଧ୍ୟମ ଯୋଉଥିରେ କି ଜାତିଗତ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆସିଥାଏ କିମ୍ବା ଆପଣ କହିପାରିବେ ସୋସିଆଲ ମୋବିଲିଟିର ଗୋଟିଏ ଏହା ମାଧ୍ୟମ ହୋଇଥାଏ। ଏବଂ ଜାତି ବ୍ୟବସ୍ଥାରେ ଅନ୍ୟ ବହୁତ ଗୁଡେ ସାମାଜିକ, ଯାହାକୁ ଆମେ କହୁଛେ ସୋସିଆଲ ପ୍ରୋସେସ ଆମେ କହୁଛେ, ଯାହା ଯୋଉଗୁଡ଼ିକ ଏହି ବ୍ୟବସ୍ଥା ଉପରେ ପରିବର୍ତ୍ତନ ଆଣିଥାଏ, ଗୋଟେ ପ୍ରଭାବ ପକେଇଥାଏ। ଯେମିତି ଆମେ ଗୋଟିଏ କହିଲେ ସାଂସ୍କ୍ରିଟାଇଜେସନ, ଆଉ ଗୋଟିଏ ରହିଲା ଆମେ କହୁଛେ ୱେଷ୍ଟର୍ଣ୍ଣାଇଜେସନ। ୱେଷ୍ଟର୍ଣ୍ଣାଇଜେସନ ଆମେ କହିପାରିବା, ଭାରତରେ ଯେତେବେଳେ ଔପନିବେଶ ପ୍ରକାଶ କରାଗଲା କିମ୍ବା ସେଠି ପ୍ରତିଷ୍ଠା କରାଗଲା ଇଂରେଜ ମାନଙ୍କ ଦ୍ଵାରା, ମାନେ ଆମେ କହୁଛେ କଲୋନାଇଜ କରାଗଲା କିମ୍ବା କଲୋନି ଏଷ୍ଟାବ୍ଲିଶ କରାଗଲା, ସେତେବେଳେ ଆମେ ଦେଖିଛେ ସେହି ବ୍ୟବସ୍ଥାରେ ୱେଷ୍ଟର୍ଣ୍ଣାଇଜେସନ କିମ୍ବା ଆମେ କହିପାରିବେ ସହରୀକରଣ, ଆପଣ କହିପାରିବେ ଅର୍ବାନାଇଜେସନ କିମ୍ବା ପାଶ୍ଚାତ୍ୟ ଭାବ ଆସିଲା କିମ୍ବା ପାଶ୍ଚାତ୍ୟକରଣ ହେଲା ଆପଣ କହିପାରିବେ। ସେହି ବ୍ୟବସ୍ଥାରେ ଆପଣ ଦେଖିଥିବେ ଯେ ଆମେ ବହୁତ ପାଶ୍ଚାତ୍ୟ ଭାଷା କହିପାରିବେ, ପାଶ୍ଚାତ୍ୟ ସଂସ୍କୃତି କହିପାରିବେ, ପାଶ୍ଚାତ୍ୟ ଆଇଡିଆ ଆପଣ କହିପାରିବେ, ଚିନ୍ତାଧାରା ଆପଣ କହିପାରିବେ, ସେହି ସବୁ ବ୍ୟବସ୍ଥା ଆମ ଜାତି ବ୍ୟବସ୍ଥା ମଧ୍ୟରେ ନିହାତି ଏହା ସହିତ ମିଶିଥିଲା କିମ୍ବା ଆମେ କହିପାରିବା ଇଣ୍ଟରାକ୍ସନ କରିଥିଲା। ସେମାନଙ୍କ ମଧ୍ୟରେ ଗୋଟିଏ ଭାବର ଆଦାନ ପ୍ରଦାନ ହୋଇଥିଲା। ତେଣୁକରି ଜାତି ବ୍ୟବସ୍ଥା ମଧ୍ୟରେ ପରିବର୍ତ୍ତନ ଆଣିଥିଲା। ଆମେ କହିଛେ ଯେ ବ୍ରିଟିଶର୍ସ ମାନେ, ଇଂରେଜ ମାନେ ଭାରତରେ କଲୋନି ଏଷ୍ଟାବ୍ଲିଶ କରିଥିଲେ। ସେମାନଙ୍କର ଉପନିବେଶବାଦ ଏହିଠାରେ ଆରମ୍ଭ ନୁହେଁ ତ, ସେମାନେ ଏହିଠାରେ ମଧ୍ୟ ଅବସ୍ଥାପନ କରିଥିଲେ। ତେଣୁକରି ଆପଣ ଦେଖିବେ ସେମାନଙ୍କ ସହିତ ଭାରତୀୟ ମାନଙ୍କର ଆଦାନ ପ୍ରଦାନ କିମ୍ବା ତାଙ୍କ ସହିତ ଆମେ କହିପାରିବା ଯେ ତାଙ୍କ ସହିତ ଯେତେବେଳେ ଆମେ ମିଶିଲେ, ନିହାତି ଏଟା ଭାରତୀୟ ମାନଙ୍କର ଜାତି ବ୍ୟବସ୍ଥା ଉପରେ, ଏହା ଉପରେ ଗୋଟେ ପ୍ରଭାବ ପକେଇଥିଲା। ଆମେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଜାତି ବ୍ୟବସ୍ଥା ଉପରେ ପଡିଥିଲା। ଆମେ କହିପାରିବା ଯେ ନିହାତି ଯେମିତି ଆମେ କି ଶ୍ରେଣୀ ବ୍ୟବସ୍ଥା ଜାତି ବ୍ୟବସ୍ଥା ମଧ୍ୟରେ ଧୀରେ ଧୀରେ ପଶିଥିଲା। ଯେମିତି ଆମେ କହିଲେ କ୍ଲାସ ସିଷ୍ଟମ, କାଷ୍ଟ ସିଷ୍ଟମ ମଧ୍ୟରେ ଧୀରେ ଧୀରେ ଆସିଥିଲା, ଏହାର ଉତ୍ପତ୍ତି ଆସିଥିଲା। ସେହିପରି ଆମେ ଯଦି ଦେଖିବା କି ଇଣ୍ଡଷ୍ଟ୍ରିଆଲାଇଜେସନ, ଯାହା ଆମେ କହୁଛେ କି ବହୁତ ଗୁଡେ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହେଲା ପରେ କିମ୍ବା ସେହି ସବୁ ଇଣ୍ଡଷ୍ଟ୍ରି ପ୍ରତିଷ୍ଠିତ ହେଲା ପରେ ଆପଣ ଦେଖିବେ ଯେ ସହରର ଉତ୍ପତ୍ତି ହେଲା। ନିହାତି ଭାବରେ ଏହା ଜାତି ବ୍ୟବସ୍ଥା ଉପରେ ପ୍ରଭାବ ପକେଇଲା, ପ୍ରତ୍ୟକ୍ଷ ପ୍ରଭାବ ପକେଇଲା, ପ୍ରତ୍ୟକ୍ଷ ଭାବରେ ଏହା ଜାତି ବ୍ୟବସ୍ଥାକୁ ପ୍ରଭାବିତ କଲା। କିପରି? ଆମେ ଜାଣିଲେ ଯେ ଅର୍ବାନାଇଜେସନ ହେଲା ପରେ, ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା ପରେ ତାର କନସିକ୍ୱେନ୍ସ ନିହାତି ଭାବରେ କି କଣ କହନ୍ତି, ଅର୍ବାନାଇଜେସନ ହୋଇଥାଏ, ମାନେ ସହରୀକରଣ ଧୀରେ ଧୀରେ ଆରମ୍ଭ ହୋଇଥାଏ। ସେହି ବ୍ୟବସ୍ଥାରେ ଆପଣ ଦେଖିବେ ଯେ ଯଦି ସହର ଅବସ୍ଥାପିତ ହବାକୁ ଲାଗିଲା କିମ୍ବା ସହର ପ୍ରତିଷ୍ଠିତ ହବାକୁ ଲାଗିଲା, ଆପଣ ଦେଖିବେ ଯେ ସେହିଠାରେ ଆମେ ଜାଣିପାରିବା ସେଇଟା ଆମର ପୁରୁଣା ବସତି ନୁହେଁ, ନୂଆ ବସତି ଆମେ ଆରମ୍ଭ କରୁଛେ। ତେଣୁକରି ଆମେ ମନ ମୁତାବକ ଆମେ ବସତି ଆରମ୍ଭ କରିପାରିବା। ସେହିଠାରେ ଆମେ ଦେଖିବା କି ପୁରୁଣା, ଯେଟା ଆମେ କନଜରଭେଟିଭ ସୋସିଆଲ ଷ୍ଟ୍ରକ୍ଚର ଆମେ କହୁଛେ କିମ୍ବା ପୁରୁଣା ସାମାଜିକ ସଂରଚନା ନ ରହିକି ଆମେ ନୂଆ ଭାବରେ ଗଢି ତୋଳିଥାଉ। ସେହିଠାରେ ଆଉ ପୁରୁଣା ସାମାଜିକ ସଂରଚନା ଆମେ ଯାହା କହୁଛେ, ସୋସିଆଲ ଷ୍ଟ୍ରାଟିଫିକେସନ କିମ୍ବା ଆମେ ଯାହା ସ୍ତରୀକରଣ କହୁଛେ, ସେହି ବ୍ୟବସ୍ଥା ଆଉ ରହେ ନାହିଁ। ଆମେ ନୂଆ ଭାବରେ ସେହି ସାମାଜିକ ସଂରଚନା କରିଥାଉ। ସେହି ଜାତି ବ୍ୟବସ୍ଥାର ସେଇ ସ୍ତରୀକରଣ ଯାହା ଆମେ କହୁଛେ, ହାଇରାର୍କିକାଇଜେସନ ଆମେ କହିପାରିବା। ଗୋଟେ ଉଚ୍ଚ ଜାତି ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ରହିବେ, ନିଚ ଜାତି ସେମାନେ ଅନ୍ୟ ଗୋଟେ ସ୍ଥାନରେ ରହିବ ସାମାଜିକ ସ୍ତରୀକରଣ। ସେମିତି ଗୋଟେ ଅର୍ବାନ ସିଟିଜରେ କିମ୍ବା ଗୋଟେ ଆମେ କହିବା ସହରୀ ବ୍ୟବସ୍ଥାରେ ସେଇଟା ହେଇପାରେ ନାହିଁ। ତେଣୁକରି ନିହାତି ଭାବରେ ଆମେ କହିପାରିବା, ସହର ଗୁଡାକରେ ଜାତି ବ୍ୟବସ୍ଥାର ପ୍ରଭାବ ଏତେ ଭାବରେ ରହିଲା ନାହିଁ। ଯେହେତୁ ଏଇଟା ଆମେ କହୁଛେ, ଏହି ସହରୀ ବ୍ୟବସ୍ଥାରେ ଆଚିଭ ଷ୍ଟାଟସର ବ୍ୟବସ୍ଥା ରହିଲା, ଯୋଉଟା କି ଆମେ କହୁଛେ ନିଜ ଏହି ପ୍ରସ୍ଥିତି ଆମେ ଉପାର୍ଜନ କରୁଛେ। ଆସ୍କ୍ରାଇବ ଷ୍ଟାଟସ ଜନ୍ମଗତ ଅଧିକାର ହିସାବରେ କିମ୍ବା ଆମେ ଯୋଉ ଜାଗାରେ ଜନ୍ମ ହେଇଥାଉ, ସେଇ ହିସାବରେ ଆମକୁ ମିଳିଥାଏ କିମ୍ବା କିନ୍ତୁ ଆମର ଆଚିଭ ଷ୍ଟାଟସ ଯାହା ଆମେ କହୁଛେ, ଆମେ ଉପାର୍ଜନ କରିଥାଉ। ଏହି ସହରୀ ବ୍ୟବସ୍ଥାରେ କିମ୍ବା ସହରରେ ସେହି ବ୍ୟବସ୍ଥା କିମ୍ବା ସେହି ପ୍ରସ୍ଥିତି ଆମେ ଉପାର୍ଜନ କରିଥାଉ। ତେଣୁକରି ସେହିଠାରେ ଆମେ ପୂର୍ବରୁ ଯାହା ନିର୍ଦ୍ଧାରିତ ହୋଇଥାଏ, ସେହି ସାମାଜିକ ବ୍ୟବସ୍ଥା ଆମେ ଆପଣେଇ ନଥାଉ। ଦେଖନ୍ତୁ, ଏହା ପ୍ରତ୍ୟକ୍ଷ ଭାବରେ ଆମର ଜାତି ବ୍ୟବସ୍ଥାକୁ ନିହାତି ଭାବରେ ଏହା ପ୍ରଭାବିତ କରୁଛି। ଏବଂ ଯଦି ଅନ୍ୟ ଆପଣଙ୍କର ଯଦି ଦେଖିବା କି ଫ୍ୟାକ୍ଟର୍ସ ଯାହା ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି, ଆମେ ଦେଖିବା କି ରାଜନୈତିକ ଏବଂ ଆମର ସରକାରଙ୍କର ନୀତି କୋଉ ଭାବରେ ଜାତି ବ୍ୟବସ୍ଥାକୁ ଏହା ପ୍ରଭାବିତ କରିଥାଏ। ଯେମିତି ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରୁଥିଲେ କି ଯେତେବେଳେ ଆମେ ଆଦିବାସୀ ମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ଆଣୁଛେ, ଏହା ତାଙ୍କ ମାନଙ୍କର ସ୍ଥିତି ଉପରେ କିଛି ପରିବର୍ତ୍ତନ ଆଣିଥାଏ। ସେହିପରି ଆମେ ଯଦି ଦେଖିବା, ଏହା ଏସସି ଏସଟି କିମ୍ବା ଆମେ କହୁଛେ ଅନୁସୂଚିତ ଜାତି କିମ୍ବା ଉପଜାତି ମାନଙ୍କ ପାଇଁ ଯଦି ଆମେ ସେ ସଂରକ୍ଷଣ ବ୍ୟବସ୍ଥା ଆଣୁଛେ, ସରକାର ଯଦି ସଂରକ୍ଷଣ ବ୍ୟବସ୍ଥା ଆଣୁଛନ୍ତି, ତାହେଲେ ଏହା ଜାତି ବ୍ୟବସ୍ଥା ଉପରେ ନିହାତି ଭାବରେ ପ୍ରତ୍ୟକ୍ଷ ଭାବରେ ତାକୁ ପ୍ରଭାବିତ କରିଥାଏ। ତାହା ଉପରେ ନିହାତି ଭାବରେ ଏହାର କିଛି ପ୍ରଭାବ ପଡିଥାଏ। ଏବଂ ଆପଣ ଯେମିତି ଦେଖୁଛନ୍ତି ଇକୋନୋମିକ ପଲିସିଜ, ଯେମିତି ଆମେ ଗତକାଲି କିମ୍ବା ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଇକୋନୋମିକ ପଲିସିଜ, ଇଣ୍ଡଷ୍ଟ୍ରିଆଲାଇଜେସନ, ଡ୍ୟାମ ର ବ୍ୟବସ୍ଥା, ସେହି ସବୁ ବ୍ୟବସ୍ଥା ମାଧ୍ୟମରେ କିମ୍ବା ସେହି ସବୁ ନୀତି ମାଧ୍ୟମରେ ଆପଣ ଦେଖିବେ, ଏହା ଜାତି ବ୍ୟବସ୍ଥାକୁ ନିହାତି ଭାବରେ ଦୋହଲେଇ ଦେଇଥାଏ। କାହିଁକି ନା ନୂଆ ବ୍ୟବସ୍ଥା ଏହି ଇଣ୍ଡଷ୍ଟ୍ରିଆଲାଇଜେସନ ମାଧ୍ୟମରେ ଏହା ଉଦ୍ଭାବିତ ହୋଇଥାଏ। ନୂଆ ସାମାଜିକ ବ୍ୟବସ୍ଥା ଗୋଟେ ଉଦ୍ଭାବିତ ହୋଇଥାଏ। ଏବଂ ଅନ୍ୟ ଏକ କାରଣ ହେଲା ସୋସିଓ ରିଲିଜିୟସ ମୁଭମେଣ୍ଟ, ଯାହା ଆମେ କହୁଛେ କି ସମାଜରେ କିମ୍ବା ଧାର୍ମିକ କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ ଯଦି କିଛି ଆମେ ମୁଭମେଣ୍ଟ, କିଛି ଆମେ ଯଦି ଦେଖୁଛେ କି ସମାଜରେ ସେହି ପ୍ରକାର କିଛି ମୁଭମେଣ୍ଟ ଆମେ ଦେଖିବାକୁ ପାଉଛେ, ତାହା ମଧ୍ୟ ଏହା ଜାତି ବ୍ୟବସ୍ଥା ଉପରେ ଏହା ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏହା ପ୍ରଭାବ ପକେଇଥାଏ। ଆପଣ ଜାଣିଥିବେ ଯେ ଯେମିତି ଭାବରେ ସାମାଜିକ କିଛି ମୁଭମେଣ୍ଟ, ଯେମିତି ଆପଣ ଜାଣିଛନ୍ତି କି ଯେ ଜାତି ପ୍ରଥାକୁ ନେଇକି ବହୁତ ଗୁଡେ ସାମାଜିକ ମୁଭମେଣ୍ଟ, ଯେମିତି ଆପଣ ଜାଣିଥିବେ ସତୀ ପ୍ରଥାକୁ ନେଇକି ହେଇଛି କିମ୍ବା ରିଜର୍ଭେସନକୁ କିଛି ନେଇକି କିଛି ହେଇଛି, ଯାହା ଆମେ ସଂରକ୍ଷଣ ବ୍ୟବସ୍ଥା କହୁଛେ। ଏବଂ ଅନ୍ୟ ବହୁତ ଗୁଡେ ସୋସିଆଲ ମୁଭମେଣ୍ଟ ହେଇଛି, ଯାହା ଜାତି ବ୍ୟବସ୍ଥା ଉପରେ ନିହାତି ଭାବରେ ପ୍ରତ୍ୟକ୍ଷ ଭାବରେ ଏହାକୁ ପ୍ରଭାବିତ କରିଥାଏ। ଏବଂ ଯଦି ଆମେ ତୃତୀୟ ଭାଗକୁ ଯିବା ଜାତି ବ୍ୟବସ୍ଥାର, ଆପଣ ଦେଖିବେ ଏହା କେମିତି କଣ୍ଟିନ୍ୟୁଟି ରଖିଛି। ଆମେ ଯେମିତି କହିଲେ, ଯଦି ଜାତି ବ୍ୟବସ୍ଥା ମଧ୍ୟରେ ଚେଞ୍ଜ ଆସୁଛି, ପରିବର୍ତ୍ତନ ଆସୁଛି, ଆମେ ନିହାତି ଭାବରେ ଦେଖିବା ଜାତି ବ୍ୟବସ୍ଥାରେ ମଧ୍ୟ କିଛି କଣ୍ଟିନ୍ୟୁଟି ରହିଛି। ଯେମିତି ଆମେ ଦେଖିଲେ କି ନିହାତି ଭାବରେ ସାମାଜିକ ଯାହା ଆମେ କହୁଛେ କି ଗ୍ରାମୀଣ ସମାଜ ସହରୀ ସମାଜରେ ପରିବର୍ତ୍ତିତ ହଉଛି। ତେଣୁକରି ସହରୀ ବ୍ୟବସ୍ଥାରେ ମଧ୍ୟ ଆପଣ ଦେଖିପାରିବେ ଜାତି ବ୍ୟବସ୍ଥାର କିଛିଟା ଛାପ ରହିଯାଇଥାଏ। ଆମେ କହୁଛେ ସହର ଗ୍ରାମ୍ୟ ଭାରତ କିମ୍ବା ଗ୍ରାମ୍ୟ ବସତି ଆଡକୁ ଧୀରେ ଧୀରେ ମୁହଁଉଛି। ତେଣୁକରି ଆମେ ଗ୍ରାମ୍ୟ ସମାଜ କିମ୍ବା ଗ୍ରାମୀଣ ବସତି ଏବଂ ସହରୀ ବସତି ମଧ୍ୟରେ ପାର୍ଥକ୍ୟ ଆମେ ଦେଖିପାରୁନାହିଁ। ସେମାନଙ୍କ ମଧ୍ୟରେ ଯାହା ଆମେ ଗମନାଗମନର ବ୍ୟବସ୍ଥା ଏତେ ମାତ୍ରାରେ ସୁବିଧା ହେଇଗଲାଣି ଯେ କୋଉଟା ସହର, କୋଉଟା ଗ୍ରାମ, ତାକୁ ଡିଫରେନ୍ସିଏଟ କରିବା, ତାକୁ ଅଲଗା କରିବା ଆମ ପକ୍ଷରେ କଷ୍ଟକର ହେଇପାରେ। ତେଣୁକରି ନିହାତି ଭାବରେ ଆମେ ଦେଖିପାରିବା, ଗ୍ରାମୀଣ ବ୍ୟବସ୍ଥାର କିଛିଟା ଛାପ ସହରୀ ବ୍ୟବସ୍ଥାରେ ରହିଯାଇଥାଏ। ତେଣୁକରି ସେହି ଜାତି ବ୍ୟବସ୍ଥାର କିଛିଟା ଛାପ ମଧ୍ୟ ସହରୀ ବ୍ୟବସ୍ଥାରେ ରହିଯାଇଥାଏ। ଯଦି କୌଣସି ଜାତି ବ୍ୟବସ୍ଥାରୁ ଆସିଥିବା ଲୋକ, ଆମେ ଯାହାକୁ କହୁଛେ ସହରୀ ବ୍ୟବସ୍ଥାରେ କିଛି ପ୍ରସ୍ଥିତି କିମ୍ବା ଯାହା ଆମେ କହୁଛେ ସୋସିଆଲ ଷ୍ଟାଟସ ଅଧିକାର କରେ, ନିହାତି ଭାବରେ ଜାତି ବ୍ୟବସ୍ଥାର କଲଚର ଯାହା ଆମେ କହୁଛେ, ସଂସ୍କୃତି ଆମେ ଯାହା କହୁଛେ, ଆଇଡିଓଲୋଜି, ତାର ଚିନ୍ତାଧାରା ନିହାତି ଭାବରେ ସେଇଟା ସେ ନେଇକି ଆସିଥାଏ। ସେହି ସହରୀ ବ୍ୟବସ୍ଥାରେ ସେହି ଜାତି ବ୍ୟବସ୍ଥାର ଚିନ୍ତାଧାରା କିମ୍ବା ତାହାର ଲାଇଫ ଷ୍ଟାଇଲ ଆମେ ଯାହା କହୁଛେ, ସଂସ୍କୃତି ଆମେ ଯାହା କହୁଛେ, କଲଚର, ତାର ଛାପ ନିହାତି ଭାବରେ ଦେଖିବାକୁ ମିଳିଥାଏ। ଆମେ ନିହାତି ଭାବରେ ଆଇଡେଣ୍ଟିଫାଏ କିମ୍ବା ନିର୍ଦ୍ଧାରଣ କରିପାରିବା ଯେ ସହରୀ ବ୍ୟବସ୍ଥା ଗୁଡିକରେ ମଧ୍ୟ ଜାତି ବ୍ୟବସ୍ଥାର କିଛିଟା ଛାପ ରହିଥାଏ। ଯଦି ସହରରେ ମନ୍ଦିର ଅଛି, ସେହିଠାରେ ମଧ୍ୟ ଆମେ ନିଚ ଜାତିର ଲୋକମାନଙ୍କୁ ଯିବାକୁ ବାରଣ କରିଥାଉ। ଏହା ସେଇ ଜାତି ବ୍ୟବସ୍ଥାର ଗୋଟିଏ ଛାପ ଆମେ ଦେଖିବା। ଯଦି ଆମେ ଏପର୍ଯ୍ୟନ୍ତ ବି ସହରରେ ଯଦି ଆମେ ଦେଖିବା, ଆମେ ସେଇ ଅଛୁଆଁ ବର୍ଗର ଲୋକମାନଙ୍କୁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆମେ ଡାକିଥାଉ। ଯେମିତି ଆମେ କହୁଛେ ସଫେଇ କର୍ମଚାରୀ, ସହରରେ ମଧ୍ୟ ସଫେଇ କର୍ମଚାରୀ ସେହି ଅଛୁଆଁ ବର୍ଗର ଲୋକମାନେ କାର୍ଯ୍ୟ କରିଥାନ୍ତି। ତାହେଲେ ଆମେ ସେହି ଜାତି ବ୍ୟବସ୍ଥାକୁ ମଧ୍ୟ କଣ୍ଟିନ୍ୟୁ କରୁଛୁ କିମ୍ବା ତାକୁ ଗୋଟେ ଆଧୁନିକ ସମାଜରେ ମଧ୍ୟ ତାକୁ ମଧ୍ୟ ଆମେ ଜିଇଁ ଆସୁଛୁ। ତେଣୁକରି ଏହା ଜାତି ବ୍ୟବସ୍ଥାର ଗୋଟେ କଣ୍ଟିନ୍ୟୁଟି ରହିଲା। ଏବେ ଆମେ ପଞ୍ଚମ ଅଧ୍ୟାୟକୁ ଯିବା, ଯାହା ହଉଛି ଆମର କ୍ଲାସ କିମ୍ବା ଶ୍ରେଣୀ। ଆପଣମାନେ ନିହାତି ଜାଣିଥିବେ ଯେ ଏହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କଲେ ଯେ ଜାତି ବ୍ୟବସ୍ଥାରେ ମଧ୍ୟ ଯେତେବେଳେ ଆମେ ପାଶ୍ଚାତ୍ୟକରଣ ଆସିଲା କିମ୍ବା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ଆସିଲା କିମ୍ବା ଆମେ କହୁଛେ ସହରୀକରଣ ଆସିଲା, ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଶ୍ରେଣୀ ଭାବର ଆବିର୍ଭାବ ହେଲା କିମ୍ବା କ୍ଲାସ କନସିୟସନେସ ଆମେ ଯାହା କହୁଛେ, ଧୀରେ ଧୀରେ ସେଟା ଉଦୟ ହେବାରେ ଲାଗିଲା। ଆମେ ଦେଖିଛେ ଯେ ଯେତେବେଳେ ଆମେ ସହରୀକରଣ କଲେ କିମ୍ବା ଆମେ କହିଲେ କି ପାଶ୍ଚାତ୍ୟକରଣ ହେଲା, ଆମେ ସେହି କ୍ଲାସ କନସିୟସନେସ କିମ୍ବା ଆମେ ସମାଜକୁ ଆଉ ଜାତି ବ୍ୟବସ୍ଥାରେ ବିଭାଗ ନ କରିକି ଆମେ ଶ୍ରେଣୀ ବିଭାଗରେ ବିଭକ୍ତ କଲେ। ଯେମିତି ଆମେ କହୁଛେ କ୍ଲାସ ଡିଭିଜନ ଅଫ ସୋସାଇଟି। ଆମେ ଶ୍ରେଣୀ କହିଲେ ସାଧାରଣତଃ ଆମେ କହିବା ଯେ ଆମେ ଯେତେବେଳେ ସମାଜକୁ ଏହାର ବୃତ୍ତି, ଏହାର ଆୟ, ଗୋଟେ ମନୁଷ୍ୟର ବୃତ୍ତି, ଏହାର ଆୟ କିମ୍ବା ଏହାର ଶିକ୍ଷାଗତ ଯୋଗ୍ୟତା ହିସାବରେ ଆମେ ଯେତେବେଳେ ବିଭାଜିତ କରିଥାଉ କିମ୍ବା ଏହାକୁ ଗୋଟେ କ୍ୟାଟେଗୋରୀ କରିଥାଉ, ସେତେବେଳେ ଆମେ ଶ୍ରେଣୀଗତ ବିଭାଜନ କରିଥାଉ। ଶ୍ରେଣୀ ସାଧାରଣତଃ ଆମେ କହିପାରିବା ଆପଣଙ୍କର ଏହା ଶିକ୍ଷାଗତ ଯୋଗ୍ୟତା କିମ୍ବା ବୃତ୍ତିଗତ ସ୍ଥିତି କିମ୍ବା ଆପଣ କହିପାରିବେ ଯେ ଆପଣଙ୍କର ଅକୁପେସନ କିମ୍ବା ଆୟ କେତିକି ହଉଛି। ଆପଣ ମୋଟାମୋଟି ଭାବରେ କହିପାରିବେ ମ୍ୟାଟେରିଆଲ ପୋଜିସନ, ଆପଣଙ୍କ ପାଖରେ ସମ୍ପତ୍ତି କେତିକି ଅଛି। ସମ୍ପତ୍ତିର ସ୍ଥିତି ହିସାବରେ ସମାଜକୁ ଯେତେବେଳେ ଆମେ ବିଭାଜିତ କରିଥାଉ, ଆମେ କ୍ଲାସ ଡିଭିଜନ କହୁଥାଉ। ସମାଜର ବ୍ୟକ୍ତି ମାନଙ୍କ ମଧ୍ୟରେ କିମ୍ବା ଏହାର ସମାଜର ଏହାର ମେମ୍ବର୍ସ ମାନଙ୍କ ମଧ୍ୟରେ କିଏ କେତିକି ସମ୍ବଳ ରଖିଛି କିମ୍ବା କାହା ପାଖରେ କେତିକି ସମ୍ପତ୍ତି ଅଛି, ଯଦି ସେହି ଅନୁସାରେ, ସେହି ବେସିସରେ କିମ୍ବା ସେହି ଅନୁସାରେ ଆମେ ସମାଜକୁ ବିଭାଜିତ କରୁ, ତାହେଲେ ଆମେ କ୍ଲାସ ଡିଭିଜନ କହୁ। ଏହିଠାରେ ଆପଣଙ୍କର ରହିଲାନି ଯେ ଆମେ ବାଇ ବର୍ଥ କେତିକି ଆମେ ପାଉଛେ, କେତିକି ସମ୍ପତ୍ତି ଆମେ ପାଉଛେ। ଏହିଠାରେ ଆମର ରହିଲା କି ଆଚିଭ ଷ୍ଟାଟସ ରହିଲା, ଆମେ କେତିକି ଉପାର୍ଜନ କରୁଛେ, କୋଉ ଶ୍ରେଣୀ ଆମେ ଉପାର୍ଜନ କରୁଛେ, ନିଜର ବଳ ମଧ୍ୟରେ, ନିଜର ମାନସିକ ବଳ ମଧ୍ୟରେ କିମ୍ବା ନିଜର ଆପଣ କହିପାରିବେ କି ଶାରୀରିକ ବଳ ମଧ୍ୟରେ ଆପଣ କେତିକି ସମ୍ବଳ ଉପାର୍ଜିତ କରିପାରୁଛନ୍ତି, ସେହି ହିସାବରେ ଆପଣଙ୍କର ଶ୍ରେଣୀ ନିର୍ଦ୍ଧାରିତ ହୋଇଥାଏ। ଯେତେବେଳେ ଆମେ ଏହି ଶ୍ରେଣୀ ବ୍ୟବସ୍ଥାକୁ ଆଲୋଚନା କରିବା, ଆମେ ମୁଖ୍ୟତଃ ଚାରୋଟି ଭାଗ ଆମେ ଆଲୋଚନା କରିବା। ଆମେ ଦେଖିବା ଯେ କଣ କୁହନ୍ତି, ଯେତେବେଳେ ବ୍ରିଟିଶର୍ସ ମାନେ ଆସିଲେ, ଇଂରେଜ ମାନେ ଆସିଲେ, ସେମାନେ କିପରି ଶ୍ରେଣୀ ବ୍ୟବସ୍ଥାର ଗଠନ ହେବାରେ ସେମାନଙ୍କର ଯୋଗଦାନ କଣ ରହିଥିଲା ଏବଂ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ଯେ ଭାରତରେ କେତିକି ପ୍ରକାରର କିମ୍ବା ଆମେ କହିପାରିବା ଯେ ଅନଇଭେନ୍ ଗ୍ରୋଥ। କିମ୍ବା ବହୁତ ମାନେ ଆମେ କହିପାରିବୁ ଅସମାନ ଭାବରେ ଶ୍ରେଣୀ ବ୍ୟବସ୍ଥାର ଉତ୍ପତ୍ତି କିପରି ହୋଇଥିଲା, ତାର ଅଭିବୃଦ୍ଧି କିପରି ହୋଇଥିଲା। ଏବଂ ଆମେ ତୃତୀୟ ଭାଗରେ ଆଲୋଚନା କରିବା ଯେ ଗ୍ରାମୀଣ ଭାରତରେ କେଉଁ ପ୍ରକାରର ଶ୍ରେଣୀ ଗୁଡ଼ିକ ଆମେ ଦେଖିବାକୁ ପାଇବା। ଏବଂ ଚତୁର୍ଥ ଭାଗ କିମ୍ବା ଶେଷ ଭାଗରେ ଆମେ ଆଲୋଚନା କରିବା ସହରୀ ସମାଜରେ କେଉଁ ପ୍ରକାରର ଶ୍ରେଣୀ ଦେଖାଯାଇଥାଏ। ଆପଣ ନିହାତି ଭାବରେ ଜାଣିଥିବେ ଯେ ଶ୍ରେଣୀ ବ୍ୟବସ୍ଥା ଆମେ ଏମିତି ମନେ ରଖିବାନି ଯେ ଇଂରେଜ ମାନେ ଆସିଲା ପରେ ଯାଇକି ଶ୍ରେଣୀ ବ୍ୟବସ୍ଥାର ଅଭିବୃଦ୍ଧି ହେଲା କିମ୍ବା ଶ୍ରେଣୀ ବ୍ୟବସ୍ଥା ଦେଖାଗଲା ନା। ଆମେ ଶ୍ରେଣୀ ବ୍ୟବସ୍ଥା କହିପାରିବା ପୂର୍ବରୁ ବି ଶ୍ରେଣୀ ବ୍ୟବସ୍ଥା ଥିଲା। ମାନେ ଆମେ ଯେମିତି କହୁଛେ ସମ୍ପତ୍ତିର ଆକୁମୁଲେସନ କିମ୍ବା କିଏ କେତିକି ସମ୍ପତ୍ତି ବଜାୟ ନିଜ ପାଖରେ ରଖିଛି କିମ୍ବା ଉପାର୍ଜନ କରିଛି, ସେହି ହିସାବରେ ଆମେ ଯେତେବେଳେ ସୋସାଇଟିକୁ ଡିଭାଇଡ କରୁଛେ କିମ୍ବା ବିଭାଜିତ କରୁଛେ, ଆମେ ଦେଖିପାରିବା ଯେ କି ଅସମାନ ଭାବରେ ସମାଜ ବିଭାଜିତ ହୋଇଥାଏ। କାହିଁକି ନା ଆମେ ଜାଣିଛେ ସମସ୍ତଙ୍କ ପାଖରେ ସମାନ କ୍ଷମତା ନଥାଏ। କ୍ଷମତା ମାନେ ସମସ୍ତେ ସମାନ ଭାବରେ ସକ୍ଷମ ନଥାନ୍ତି। ଆମେ କହିପାରିବା ଯେ ମାନସିକ ସକ୍ଷମତା କିମ୍ବା ଶାରୀରିକ ସକ୍ଷମତା ସମସ୍ତେ ସମାନ ଭାବରେ ସେଇଟା ପୋଜେସ କରିନଥାନ୍ତି। କିଏ ଅଧିକ ଉପାର୍ଜନ କରିପାରିବ, କିଏ କମ ଉପାର୍ଜନ କରିପାରିବ। କାହିଁକି ଆମେ ଜାଣିଛେ ପ୍ରତ୍ୟେକ ମନୁଷ୍ୟ ଆଉ ଗୋଟିଏ ମନୁଷ୍ୟ ଠାରୁ ଅଲଗା। ତାର ମାନସିକ କ୍ଷମତା ଏବଂ ତାର ଶାରୀରିକ କ୍ଷମତା ଅଲଗା ଥାଏ। ତେଣୁକରି ସେହି ହିସାବରେ ଆପଣ ଦେଖିପାରିବେ ଯେ ସମ୍ପତ୍ତି ମଧ୍ୟ ସେହି ହିସାବରେ ସେ ଉପାର୍ଜନ କରିଥାଏ। ତେଣୁକରି ଶ୍ରେଣୀ ବ୍ୟବସ୍ଥା ଯେତେବେଳେ ସମାଜ ଉତ୍ପତ୍ତି ହେଲା କିମ୍ବା ଯେବେଠାରୁ ସମାଜ ଅଛି ସେବେଠାରୁ ଆପଣ କହିପାରିବେ ଶ୍ରେଣୀ ବ୍ୟବସ୍ଥା ଅଛି। ଗୋଟିଏ ସମାଜରେ ନିହାତି ଭାବରେ ଥାଏ। ଆମେ ଦେଖିଥିବା ଯେ ବ୍ରିଟିଶର୍ସ ମାନେ ଆସିବା ପୂର୍ବରୁ କିମ୍ବା ପ୍ରି ବ୍ରିଟିଶର୍ସ ଇଣ୍ଡିଆରେ ଏରାରେ ଆପଣ ଦେଖିପାରିବେ ଶ୍ରେଣୀ ବ୍ୟବସ୍ଥା ମଧ୍ୟ ଥିଲା। ଆମେ ଜାଣିଛେ ଯେ କଣ କୁହନ୍ତି, ଯେତେବେଳେ ବ୍ରିଟିଶର୍ସ ମାନେ କିମ୍ବା ଇଂରେଜ ମାନେ ଆସିଲେ ତା ପୂର୍ବରୁ ଆପଣ ମାନେ ଜାଣିଥିବେ ଜମିନଦାର୍ସ ମାନେ ଥିଲେ, କିମ୍ବା ଆପଣ ଜାଣିପାରିଥିବେ ଯେ ବହୁତ ଜଣ ଆମେ କହୁଛେ କି କଣ କୁହନ୍ତି ବ୍ରାହ୍ମଣ ମାନେ ନିହାତି ଭାବରେ ଯେହେତୁ ଜାତି ବ୍ୟବସ୍ଥାରେ ସେମାନେ ଉଚ୍ଚ ଜାତିରେ ଅଧିଷ୍ଠିତ ହେଇଥାନ୍ତି, କିମ୍ବା ବୈଶ୍ୟ ଆପଣ ଯେମିତି ଦେଖିଲେ କିମ୍ବା କ୍ଷତ୍ରିୟ ଆପଣ ଯେମିତି ଦେଖିଲେ, ସେମାନେ ଗୋଟେ ଜାତି କ୍ରମ ବ୍ୟବସ୍ଥାରେ ଆପଣ ଦେଖୁଛନ୍ତି ଯୋଉଟା ହାଇରାର୍କି ଆମେ କହୁଛେ ଯେ ସେହି ବ୍ୟବସ୍ଥାରେ ସେମାନେ ଉଚ୍ଚ କ୍ରମରେ ରହୁଛନ୍ତି। ତେଣୁକରି ତାଙ୍କ ପାଖରେ ଆମେ କହିପାରିବା ସମ୍ବଳକୁ ଆକ୍ସେସ କରିବା କିମ୍ବା ସମ୍ବଳ ଆଣିବାର କ୍ଷମତା ତାଙ୍କ ପାଖରେ ଅଧିକ ରହିଥାଏ। ସେମାନେ ଅଧିକ ସମ୍ବଳ ଉପାର୍ଜିତ କରିପାରିବେ, କାହିଁକି ନା ତାଙ୍କ ପାଖରେ ସାମାଜିକ ବ୍ୟବସ୍ଥା ସେତିକି ସୁବିଧା ସୁଯୋଗ ଅଛି। ତେଣୁ ନିହାତି ଭାବରେ ଆପଣ ଦେଖିବେ ସେମାନଙ୍କ ପାଖରେ ଅଧିକ ପରିମାଣର ସମ୍ବଳ ରହିପାରିବ। ତେଣୁକରି ସେହିଠାରୁ ଆପଣ ଦେଖିଲେ ଗୋଟେ ଶ୍ରେଣୀ ବ୍ୟବସ୍ଥା ଆସିଲା କି ଆମେ ଦେଖିଲେ ବିଭିନ୍ନ ଭାଗରେ ଅସମାନ ଭାଗରେ ଆମେ ସମ୍ପତ୍ତିର ପୋଜିସନ ଦେଖୁଛେ ସମାଜରେ। ଜଣେ ଯଦି ଜାତି ବ୍ୟବସ୍ଥାର ଉଚ୍ଚ କ୍ରମରେ ରହିଲା ତା ପାଖରେ ଅଧିକ ସମ୍ପତ୍ତି ରହିଲା, ଯୋଉମାନେ ନିଚ କ୍ରମରେ ରହିଲେ ତାଙ୍କ ପାଖରେ କମ ସମ୍ପତ୍ତି ରହିଲା। ଏବଂ ଯେତେବେଳେ ବ୍ରିଟିଶର୍ସ କିମ୍ବା ଆମର କହୁଛି ଇଂରେଜ ମାନେ ଭାରତକୁ ଆସିଲେ, ଆପଣ ଦେଖିବେ ଯେ ଏହି ବ୍ରିଟିଶର୍ସ ମାନେ କିମ୍ବା ଆପଣ କହିପାରିବେ ଯେ ଇଂରେଜ ମାନେ ସେହି ଶ୍ରେଣୀ ବ୍ୟବସ୍ଥାର ଉତ୍ପତ୍ତି ପାଇଁ ଆହୁରି ନୂଆ କିଛି ବ୍ୟବସ୍ଥା ସେମାନେ ଆଣିଲେ। ଯେମିତି ସେମାନେ ଆସିଥିଲେ ଭାରତରେ ନିଜର ବ୍ୟବସାୟ ବାଣିଜ୍ୟର ପ୍ରଚାର ପ୍ରସାର କରିବା ପାଇଁ କିମ୍ବା ତାହାର ପରିସୀମାର ବିସ୍ତାର କରିବା ପାଇଁ ସେମାନେ ଆସିଥିଲେ ଭାରତକୁ। ତେଣୁକରି ଯେତେବେଳେ ସେମାନେ ଭାରତ ଆସିଲେ ଏହାର ଅର୍ଥନୈତିକ କ୍ଷେତ୍ରରେ କିଛି ସେମାନେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କଲେ। ଯେମିତି ଆମେ କହୁଛେ ଯେ ତାର ଅର୍ଥନୈତିକ ବ୍ୟବସ୍ଥା ଉପରେ ପରିବର୍ତ୍ତନ ଆଣିବା। ଆମେ ବ୍ରିଟିଶର୍ସ ମାନେ ଆସିବା ପୂର୍ବରୁ ସାଧାରଣତଃ ଆମେ ଜାଣିଛେ କି ଭାରତୀୟ ଅର୍ଥନୈତିକ ବ୍ୟବସ୍ଥା କହିଲେ ଆମେ କହୁଛେ ତାର କୃଷି ବ୍ୟବସ୍ଥାକୁ ଆମେ ନେଇଥାଉ, ମାନେ ଆଗ୍ରିକଲଚରାଲ ସିଷ୍ଟମ। ଯେତେବେଳେ ଆମେ ଉତ୍ପାଦନ କଥା କହୁଛେ କିମ୍ବା ଇକୋନୋମିକ ଆକ୍ଟିଭିଟି କଥା ଆମେ କହୁଛେ ଏଗ୍ରିକଲଚରାଲ ସିଷ୍ଟମ। ସେହି ଗୋଟିଏ ମାଧ୍ୟମ ଥିଲା। ତେଣୁକରି ଯେତେବେଳେ ଇଂରେଜ ମାନେ ଭାରତକୁ ଆସିଲେ ସେମାନେ କହିଲେ ଯେ ଆମେ ଯଦି ଇକୋନୋମିକ ଚେଞ୍ଜେସ୍ ଆଣିବା କିମ୍ବା ଅର୍ଥନୀତି କ୍ଷେତ୍ରରେ ଭାରତରେ କିଛି ଯଦି ଆମେ ପରିବର୍ତ୍ତନ ଆଣିବା, ତାହେଲେ କୃଷି କ୍ଷେତ୍ରରେ ଆମେ ପରିବର୍ତ୍ତନ ଆଣିବାକୁ ପଡିବ। ତେଣୁକରି ଯେତେବେଳେ ସେମାନେ କୃଷି ବ୍ୟବସ୍ଥା ଉପରେ ପରିବର୍ତ୍ତନ ଆଣିଲେ, ପ୍ରଥମତଃ ସେମାନେ ଆମର ଜମି ଜମାର ଅଧିକାର ଉପରେ କିଛି ପରିବର୍ତ୍ତନ ଆଣିଲେ। କୋଉମାନେ ଜମି ଉପରେ ନିଜର ଅଧିକାର ଆଣିପାରିବେ କିମ୍ବା କୋଉମାନେ ଜମିକୁ ଲ୍ୟାଣ୍ଡ ଓନରସିପ କାହା ପାଖରେ ରହିବ ଏବଂ ଖଜଣା, ଆମେ ଯାହା କହୁଛେ ଟ୍ୟାକ୍ସ, କୋଉ ଭାବରେ ଆଦାୟ କରାଯିବ। ତେଣୁକରି କୃଷି ବ୍ୟବସ୍ଥା କିମ୍ବା ଜମିକୁ ଅଧିକାର କରିବା କିମ୍ବା ଚାଷ ଜମି ଉପରେ ଅଧିକାର ଆଣିବା, ସେହି ବ୍ୟବସ୍ଥା ଉପରେ ସେମାନେ ପରିବର୍ତ୍ତନ ଆଣିଲେ। ଯାହା ଆମେ କହିପାରିବା ଯେ ଆପଣ ଦେଖିପାରିବେ ଯେ ଯେତେବେଳେ ମାନେ କୃଷି ବ୍ୟବସ୍ଥା ଉପରେ ପରିବର୍ତ୍ତନ ଆଣିଲେ, ସେମାନେ ନିହାତି ଭାବରେ ଖଜଣା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆଣିଲେ। ନିହାତି ଭାବରେ ଜଣକୁ ସେମାନେ ନିୟୋଜିତ କଲେ ଯିଏକି ଖଜଣା ଆଦାୟ କରିବେ। ସେହିଠାରୁ ଆପଣ ଦେଖିଲେ ଯେ ଜଣେ ଜମିଦାର ରହିଲେ ଆଉ ଜଣେ ଖଜଣା ପୈଠ କରିବେ। ଏବଂ ଆମେ ଦେଖିଲେ କି ଯୋଉଟା ଆମେ ପ୍ରାଇଭେଟ ଓନରସିପ ଦେଖୁଛେ, ଗ୍ରାମ୍ୟ ସମାଜରେ ଆପଣ ଦେଖିଥିବେ ସାମୂହିକ ଭାବରେ ସେମାନେ କିଛି ଯାହା ଆମେ କହୁଛେ ରିସୋର୍ସେସ୍ ଆମେ କହୁଛେ, ଧର ଆମେ କହିଲେ କି ଚାଷ ଜମି ଆମେ କହିଲେ କିମ୍ବା ଗୋଚର ଜମି ଆମେ କହିଲେ, ପୋଖରୀ ଆମେ କହିଲେ କିମ୍ବା ଜଙ୍ଗଲ ଆମେ କହିଲେ, ସାମୂହିକ ଅଧିକାର ଥାଏ। କିନ୍ତୁ ଯେତେବେଳେ ଆମେ କୃଷି ନୀତି କିମ୍ବା ଆମେ ଜମି ଜମାର ଅଧିକାର ଉପରେ କିଛି ପରିବର୍ତ୍ତନ ଆଣିଲେ, ଏହି ସାମୂହିକ ଅଧିକାର ଉପରେ ଏହା ପରିବର୍ତ୍ତନ ଆଣିଲା। ଆମେ ଦେଖିଲେ ବ୍ୟକ୍ତିଗତ ଅଧିକାର ଉପରେ ଆମେ ଅଧିକ ଇମ୍ପୋର୍ଟାନ୍ସ ଦେଲେ କିମ୍ବା ଅଧିକ ଆମେ ଏହା ଉପରେ ଅଧିକ ଫୋକସ ଦେଲେ। ଯେତେବେଳେ ଇଂରେଜ ମାନେ ଆସିଲେ, ଧୀରେ ଧୀରେ ସେହି ସାମୂହିକ ଅଧିକାର ବ୍ୟକ୍ତିଗତ ଅଧିକାର ଆଡକୁ ଗଲା। ମାନେ ଆମର ଯେତିକି ସମ୍ବଳ ଥିଲା, ବ୍ୟକ୍ତିଗତ ଅଧିକାର ହିସାବରେ ଆମେ ତାକୁ ଅଧିକୃତ କରିବାକୁ ଚାହିଁଲେ। ତେଣୁକରି ଆପଣ ଦେଖିବେ ଯେ ଗ୍ରାମୀଣ ସମାଜରେ ବହୁତ ଗୁଡିଏ ଲୋକ ଭୂମିହୀନ ହେଲେ। ଚାଷ ଜମି ଉପରେ ତାଙ୍କର ଅଧିକାର ରହିଲା ନାହିଁ, କାହିଁକି ନା ସେମାନେ ସେହି ଜମି ଗୁଡିକୁ ସାମୂହିକ ଭାବରେ ଅଧିକୃତ କରୁଥିଲେ, ସାମୂହିକ ଅଧିକାର ଥିଲା। ଆମେ ଆଗରୁ ବିଭାଜିତ କରୁନଥିଲେ କାହାର ଗୃହପାଳିତ ପଶୁ କୋଉ ଜମିରେ ଚରିବାକୁ ଯିବେ କିମ୍ବା କିଏ କୋଉ ଜଙ୍ଗଲ ବ୍ୟବହାର କରିବେ କିମ୍ବା କିଏ କୋଉ ଚାଷ ଜମି ବ୍ୟବହାର କରିବେ। ତେଣୁକରି ଯେତେବେଳେ ଇଂରେଜ ମାନେ ଆସିଲେ, ସେମାନେ ଲ୍ୟାଣ୍ଡ ରିଫର୍ମସ ଆଣିଲେ କିମ୍ବା ଆମେ କହିଲେ ଜମି ଉପରେ ଅଧିକାର, ଜମିର ଅଧିକାର ଉପରେ ପରିବର୍ତ୍ତନ ଆଣିଲେ, ସେହି କ୍ଷେତ୍ରରେ ଆମେ ଦେଖିବା କି ଆମେ ବ୍ୟକ୍ତିଗତ ଅଧିକାର ଉପରେ ଅଧିକ ଏମ୍ଫାସିସ୍ ଦେଲେ। ତେଣୁକରି ବହୁତ ଗୁଡେ ଗ୍ରାମୀଣ ସମାଜରେ ବହୁତ ଜାତି ବ୍ୟବସ୍ଥାର ଲୋକମାନେ ସେମାନେ ଭୂମିହୀନ ହେଲେ। ତେଣୁକରି ଏହା ଗୋଟେ ଜାତି ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ଗୋଟେ ଶ୍ରେଣୀ ବ୍ୟବସ୍ଥା ଆଣିଲେ। ଯୋଉମାନେ ଇଂରେଜ ମାନଙ୍କର ଖଜଣା ଆଦାୟ ପାଇଁ ରହିଲେ କିମ୍ବା ମିଡିଲ ମ୍ୟାନ ହିସାବରେ ରହିଲେ, ଯାହାକୁ ଆମେ କହୁଛେ କି ଜମିନଦାର କିମ୍ବା ରୟତୱାର୍ସ ଆମେ ଯାହାକୁ କହୁଛେ, କିମ୍ବା ଆଉ ଯେକୌଣସି ଆମର ମିଡିଲ ମ୍ୟାନ ଯୋଉମାନେ ରହିଲେ, ସେମାନଙ୍କ ପାଖରେ କିଛି ଜମିର ଅଧିକାର ରହିଲା। ସେମାନେ ଗୋଟେ ଶ୍ରେଣୀର ଲୋକମାନେ ରହିଲେ। ଆଉ ଯୋଉମାନଙ୍କ ପାଖରେ ଜମିର ଅଧିକାର ରହିଲା ନାହିଁ, ସେମାନେ ଆଉ ଗୋଟେ ଶ୍ରେଣୀର ରହିଲେ। ତେଣୁକରି ଲ୍ୟାଣ୍ଡ ରିଫର୍ମସ ଆସିଲା ପରେ କିମ୍ବା ଆପଣ କହିପାରିବେ ଯେ ଆମେ କହୁଛେ ଯେ ଟ୍ୟାକ୍ସରେ କିମ୍ବା ଖଜଣାରେ କିଛି ପରିବର୍ତ୍ତନ ଆଣିଲା ପରେ କିମ୍ବା କୋଉ ଶସ୍ୟ ଚାଷ କରାଯିବ। ଆଗରୁ ଆମର ଭାରତୀୟ ସମାଜରେ କିମ୍ବା ଗ୍ରାମୀଣ ସମାଜରେ ଆପଣ ଦେଖିପାରିବେ ଯେ ଆମେ ସାଧାରଣତଃ କିଛି ଗୁଡେ ଉତ୍ପାଦ ଆମେ କିମ୍ବା କିଛି ଗୋଟେ ଶସ୍ୟ ଆମେ ଉତ୍ପାଦନ କରୁଥିଲେ, ଯେମିତି ଯୋଉଟା ଆମର ଖାଦ୍ୟ ପାଇଁ ଦରକାର, ଯୋଉଟା ଆମର ପେଟର ଭୋକ ପାଇଁ ଦରକାର, ଆମେ ସେହି ସବୁ ଶସ୍ୟ ଉତ୍ପାଦନ କରୁଥିଲେ। ମୁଖ୍ୟତଃ ଆମେ ଶସ୍ୟ ଉତ୍ପାଦନ ଉପରେ ଅଧିକ ଫୋକସ ଦଉଥିଲେ କିମ୍ବା ଅଧିକ ଧ୍ୟାନ ଦଉଥିଲେ। କିନ୍ତୁ ଯେତେବେଳେ ଆମେ ଇଂରେଜ ମାନେ ଆସିଲେ, ସେମାନେ ଚାଷ ବ୍ୟବସ୍ଥା ଉପରେ ପରିବର୍ତ୍ତନ ଆଣିଲେ। ସେମାନେ ଯୋଉ କ୍ୟାଶ କ୍ରପ ଉପରେ ଅଧିକ ସେମାନେ ଏମ୍ଫାସିସ୍ ଦେଲେ, ଅଧିକ ଗୁରୁତ୍ୱ ଦେଲେ, ଯୋଉଟା କି କିଛି ପଇସା ଆଣିପାରିବ, ଯୋଉ ଶସ୍ୟ କିଛି ପଇସା ଆଣିପାରିବ କିମ୍ବା ଯାହାକୁ ବିକ୍ରି କଲେ ଆପଣଙ୍କୁ କିଛି ପଇସା ମିଳିପାରିବ, ସେହି ସବୁ ଶସ୍ୟ ଆମେ ଉତ୍ପାଦନ କରିବାରେ ଲାଗିଲେ। ତେଣୁକରି ଆମର ପୁରୁଣା କୃଷି ସିଷ୍ଟମ, ଯାହା ଆମେ କହୁଛେ ଟ୍ରାଡିସନାଲ ଏଗ୍ରିକଲଚରାଲ ସିଷ୍ଟମ ଯାହା ଆମେ କହୁଛେ, ସେହିଥିରେ ମଧ୍ୟ ପରିବର୍ତ୍ତନ ଆଣିଥିଲା। ତେଣୁକରି ଆପଣ ମାନେ ଦେଖିପାରିବେ ଯେ ଯୋଉମାନେ ସେଇ କ୍ୟାଶ କ୍ରପ ଉତ୍ପାଦନ କରୁଥିଲେ, ସେମାନଙ୍କ ପାଖରେ ହୁଏତ ଖାଦ୍ୟ ଶସ୍ୟ ନଥାଇପାରେ, ସେମାନଙ୍କୁ ଆଉ ଜଣଙ୍କ ଉପରେ ନିର୍ଭର କରିବାକୁ ପଡିବ। ଧୀରେ ଧୀରେ ଆମେ ଦେଖୁଛେ, ଆମେ ଦେଖିଲେ କି ପ୍ରାଇଭେଟ ଓନରସିପ ଅଫ ଲ୍ୟାଣ୍ଡ କିମ୍ବା ପ୍ରାଇଭେଟାଇଜେସନ ଆମେ ଯାହା କହିଲେ, ବ୍ୟକ୍ତିଗତ ଅଧିକାର କହିଲେ, ଧୀରେ ଧୀରେ ଏଇଟା ଡିଭିଜନ ଅଫ ଲେବର କିମ୍ବା କମ୍ପ୍ଲେକ୍ସ ଡିଭିଜନ ଅଫ ଲେବର ଆଡକୁ ଯାଉଛି। ଆମର ଗ୍ରାମୀଣ ସମାଜ ଧୀରେ ଧୀରେ ଆମର କୃଷି ବ୍ୟବସ୍ଥାରେ ମଧ୍ୟ ସେଇ ଡିଭିଜନ ଅଫ ଲେବର ଆଣିଲା, ମାନେ ଶ୍ରେଣୀ ବ୍ୟବସ୍ଥା ଧୀରେ ଧୀରେ ଆସିଲା ଏହି ଗ୍ରାମୀଣ ସମାଜରେ ମଧ୍ୟ। ଏବଂ ଆଉ ଗୋଟିଏ ଯଦି କାରଣ ଆମେ ଦେଖିବା ଗ୍ରାମୀଣ ଶ୍ରେଣୀ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାର, ଆପଣ ଦେଖିପାରିବେ ଯେ ଇଂରେଜ ମାନେ ନିହାତି ଭାବରେ ଆସିଥିଲେ ସେମାନଙ୍କର ବେପାର ବାଣିଜ୍ୟର ପରିସୀମା ବିସ୍ତାର କରିବା ପାଇଁ। ତେଣୁକରି ଆମେ ଯେମିତି କହିଲେ, ସେମାନେ କ୍ୟାସ କ୍ରପ ଉପରେ ଅଧିକ ଧ୍ୟାନ ଦେଲେ, କିମ୍ବା ଆମେ କହିପାରିବା ବେପାର ବାଣିଜ୍ୟ ବଢେଇବା ପାଇଁ ସେମାନେ ନିହାତି ଭାବରେ ଆମେ କହୁଛେ ଯାହା ରେଲୱେଜ ଏବଂ ଗମନାଗମନର ସୁବିଧା ସୁଯୋଗ ସେମାନେ ଅଧିକ ଦେଲେ। ତେଣୁକରି ଆପଣ ଦେଖିପାରିବେ, ଏହା ଆସିଲା ପରେ, ଗମନାଗମନର ସୁବିଧା ସୁଯୋଗ ଆସିଲା ପରେ ଶ୍ରେଣୀ ବ୍ୟବସ୍ଥାରେ ମଧ୍ୟ କିଛି ପରିବର୍ତ୍ତନ ଆସିଲା। କିଛି ଲୋକମାନେ ଆପଣ ଦେଖିପାରିବେ, ଯୋଉମାନେ କି ଏହି ଗମନାଗମନର ବ୍ୟବସ୍ଥାର ଫାଇଦା ନେଇକି ସେମାନେ ଗୋଟେ ଶ୍ରେଣୀ ବ୍ୟବସ୍ଥାରେ ସଂଶ୍ଳିଷ୍ଟ ହବାରେ ଲାଗିଲେ। ଏବଂ ଆଉ ଗୋଟିଏ ଯଦି ଆପଣ ତାହାର କାରଣ ଦେଖିବେ, ତାହା ହଉଛି କି ଯୋଉ ସରକାରୀ ବ୍ୟବସ୍ଥାରେ କିମ୍ବା ଆମେ ଦେଖିଲେ ଯେ ବେପାର ବାଣିଜ୍ୟ ପାଇଁ, ଏହି ରେଲୱେଜ ପାଇଁ କିମ୍ବା ଆପଣଙ୍କର ସରକାରୀ ବ୍ୟବସ୍ଥା ଯାହା ଇଂରେଜ ମାନେ ପ୍ରତିଷ୍ଠିତ କରିଲେ, ସେହି ବ୍ୟବସ୍ଥାରେ କିଛି ଲୋକ ଆମକୁ ଦରକାର, ସରକାରୀ ଲୋକ ଦରକାର, ଯୋଉମାନେ କି ଆମର ଅମଲାତନ୍ତ୍ର ଆମେ କହିପାରିବେ କି ଯୋଉମାନେ କି ସେହି ବ୍ୟବସ୍ଥାରେ କାର୍ଯ୍ୟ କରିବେ। ତେଣୁକରି ଆମେ ଇଂରେଜ ମାନେ ଭାରତୀୟ ମାନଙ୍କୁ ତାଙ୍କର ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କଲେ। ତେଣୁକରି ଆମେ ଦେଖିଲେ ଯେ କଣ କୁହନ୍ତି, ସେମାନେ ମଧ୍ୟ ଗୋଟିଏ ଶ୍ରେଣୀ ଏମିତି ଶିକ୍ଷା ପ୍ରଦାନ କଲେ ଯାହାକୁ ଯୋଉମାନେ କି ଇଂରେଜ ମାନଙ୍କର କାର୍ଯ୍ୟ କାଳ କିମ୍ବା ତାଙ୍କର କାର୍ଯ୍ୟକଳାପ ସହିତ ବହୁତ ଭଲ ଭାବରେ ମିଶି ପାରିବେ କିମ୍ବା ତାଙ୍କର କାର୍ଯ୍ୟଶୈଳୀକୁ ସେମାନେ ସମ୍ପାଦିତ କରିପାରିବେ। ତେଣୁକରି ସେମାନେ ଆଉ ଗୋଟିଏ ଶ୍ରେଣୀ ବ୍ୟବସ୍ଥାର ଅଙ୍ଗ ହେଇକି ରହିଲେ, ଯାହାକୁ ଆମେ କହିପାରିବା କି ୱାର୍କର୍ସ ଆମେ କହିପାରିବା, ପ୍ରଫେସନାଲ ୱାର୍କର୍ସ ଆମେ କହିପାରିବା। ଯଦି ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥା ଆସିଲା, ଯୋଉମାନେ ଆମର ଜାତି ବ୍ୟବସ୍ଥାରେ ଯୋଉମାନେ ଶିକ୍ଷା ପ୍ରଦାନ କରୁଥିଲେ, ଧର ଆମେ ଦେଖିଲେ ବ୍ରାହ୍ମଣ ମାନେ, ଆମେ ଦେଖିଲେ ସେହିମାନେ ସେହି ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥାରେ ଧୀରେ ଧୀରେ ଆଗ୍ରହୀ ହେଲେ। କାହିଁକି ନା ଆମେ ଯଦି ସେହି ଶିକ୍ଷା ବ୍ୟବସ୍ଥା ଆପଣେଇବା, ତାହେଲେ ଆମର ପରିବର୍ତ୍ତିତ ଭାରତରେ ଆମେ ଜାଣିଛେ କି ଇଂରେଜ ମାନେ ଆସିଲା ପରେ ଭାରତରେ ବହୁତ ପ୍ରକାରର ପରିବର୍ତ୍ତନ ଆସିଲା। ଆମେ ଜାଣି ସାରିଲେଣି କି ଯାହା ଆମେ ଜାତିଗତ ବ୍ୟବସ୍ଥାରେ ଆମର ଟ୍ରେଡିସନାଲ ଅକୁପେସନ, ମାନେ ଆମର କୌଳିକ ବୃତ୍ତି ଯାହା ଥିଲା, ଆମେ ସେହି ବୃତ୍ତି ହିସାବରେ ଚଳିପାରିବା ନାହିଁ। ତେଣୁକରି ସେମାନେ ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରିକି ନୂତନ ବୃତ୍ତି ସେମାନେ ଆପଣେଇବାରେ ଲାଗିଲେ। ତେଣୁକରି ଯୋଉମାନେ ଶିକ୍ଷାରେ ପାରଙ୍ଗମ ଥିଲେ, ସେହିମାନେ ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରିକି ସେହି ଶିକ୍ଷା ବ୍ୟବସ୍ଥା କିମ୍ବା ଶିକ୍ଷା ବୃତ୍ତି ଆପଣେଇଲେ। ତେଣୁକରି ଆପଣ ଦେଖିପାରିବେ ଯେ କଣ କୁହନ୍ତି, ଏମାନେ ମଧ୍ୟ ସେଇ ପ୍ରଫେସନାଲସ ଆପଣ କହିପାରିବେ, ଏମାନେ ଗୋଟିଏ ପ୍ରକାର ବୃତ୍ତିକୁ ସେମାନେ ଆପଣେଇଲେ, ବହୁତ ଭଲ ଭାବରେ ଆପଣେଇ ନେଇକି ପାରିଲେ। ଏବଂ ଯଦି ଆମେ ଦେଖିବା ଯେ କଣ କୁହନ୍ତି, ଆଲୋଚନାର ଦ୍ୱିତୀୟ ଭାଗକୁ ଆମେ ଯିବା, ଆମେ ଦେଖିପାରିବା ଯେ ଭାରତରେ ଆପଣ ଦେଖିବେ ଯେ ଶ୍ରେଣୀ ବ୍ୟବସ୍ଥା ଅସମାନ ଭାଗରେ ଏହା ବୃଦ୍ଧି ପାଇଛି। ଆମେ ଜାଣିଛେ ଯେ ଇଂରେଜ ମାନେ ଆସିଲା ପରେ ଶ୍ରେଣୀ ବ୍ୟବସ୍ଥାର ଉତ୍ପତ୍ତି କିମ୍ବା ତାର ଅଭିବୃଦ୍ଧି ଧୀରେ ଧୀରେ ଅଧିକ ହବାରେ ଲାଗିଲା। ତେଣୁକରି ଆମେ ଦେଖିବା ପ୍ରଥମେ ଇଂରେଜ ମାନେ କୋଉ ଜାଗାରେ ଆସି ପହଞ୍ଚିଥିଲେ। ଆମେ ଜାଣିଛେ କି କଣ କୁହନ୍ତି, ୱେଷ୍ଟ ବେଙ୍ଗାଲ କିମ୍ବା ପଶ୍ଚିମବଙ୍ଗ ଆମେ ଜାଣୁଛେ। ସେହି ଭାଗରେ ଯଦି ସେମାନେ ପହଞ୍ଚିଲେ, ନିହାତି ଭାବରେ ସେମାନେ ସେହିଠାରେ ସେମାନଙ୍କର ବେପାର ବାଣିଜ୍ୟ ଆରମ୍ଭ କରିଥିଲେ। ତେଣୁକରି ସେମାନଙ୍କର କୃଷି ନୀତି କିମ୍ବା ତାଙ୍କର କହିପାରିବେ ଯେ ଅର୍ଥନୀତିରେ ଯୋଉ ନୀତି ପରିବର୍ତ୍ତନ ଆଣିଥିଲେ, ସେହି ୱେଷ୍ଟ ବେଙ୍ଗଲ କିମ୍ବା ପଶ୍ଚିମବଙ୍ଗରେ ହିଁ ଆପଣ ଦେଖିପାରିବେ ସେମାନେ ନିଜର ନୀତି ପରିବର୍ତ୍ତନ ଆରମ୍ଭ କରିଥିଲେ। ତେଣୁକରି ସେହି ଜାଗାରେ ଆପଣ ଦେଖିବେ ଶ୍ରେଣୀ ବ୍ୟବସ୍ଥାର ଉତ୍ପତ୍ତି ଅଧିକ ଭାବରେ ଥିଲା। ଯେମିତି ଆମେ କହୁଛେ ଜମିନଦାର ଆମେ କହୁଛେ, ଭାଗ ଚାଷୀ ଆମେ କହୁଛେ, ସେହି ପ୍ରାନ୍ତରେ ସେହି ଶ୍ରେଣୀର ଉଦ୍ଭାବନ ଧୀରେ ଧୀରେ ହେଇଥିଲା କିମ୍ବା ତାର ଅଭିବୃଦ୍ଧି ଧୀରେ ଧୀରେ ହେଇଥିଲା। ତାପରେ ଆମେ ଦେଖିବା ବେଙ୍ଗାଲରୁ ଆମେ ବମ୍ବେକୁ ଗଲେ ଏବଂ ଇଂରେଜ ମାନେ ମଧ୍ୟ। ବେଙ୍ଗାଲ ପ୍ରୋଭିନ୍ସରୁ ଯାଇକି ସେମାନେ ବମ୍ବେ ପ୍ରୋଭିନ୍ସରେ ତାଙ୍କର ଇଣ୍ଡଷ୍ଟ୍ରିଜ ଏଷ୍ଟାବ୍ଲିଶ କଲେ। ତାଙ୍କର ଶିଳ୍ପ ଗୁଡିକ ସେହିଠାରେ ପ୍ରତିଷ୍ଠିତ କରିବାକୁ ଲାଗିଲେ। ତେଣୁକରି ଜାତି ବ୍ୟବସ୍ଥା ରୁ ଶ୍ରେଣୀ ବ୍ୟବସ୍ଥା, ଯୋଉ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଥିଲା, ଧୀରେ ଧୀରେ ତାହା ମଧ୍ୟ ବେଙ୍ଗଲରୁ ଆପଣ କହିପାରିବେ ବମ୍ବେକୁ ଧୀରେ ଧୀରେ ସେଟା ଗତି କରିଥିଲା କିମ୍ବା ସେହିଠାରେ ଧୀରେ ଧୀରେ ଶ୍ରେଣୀ ବ୍ୟବସ୍ଥାର ଉତ୍ପତ୍ତି କିମ୍ବା ଅଭିବୃଦ୍ଧି ହେଇଥିଲା। ଆପଣ ମାନେ ଜାଣିପାରିବେ ଯେ ଧୀରେ ଧୀରେ ଏହି ପ୍ରକାର ଅସମାନ ଭାବରେ ଭାରତରେ ଜାତି ବ୍ୟବସ୍ଥାର ଅଭିବୃଦ୍ଧି ହବାରେ ଲାଗିଲା। ଯୋଉ ଯୋଉ ଜାଗାରେ ଆମେ କହିପାରିବା ରେଲୱେଜ ଗଲା କିମ୍ବା ଟ୍ରେଡ ଆଣ୍ଡ କମର୍ସ, ବେପାର ବାଣିଜ୍ୟ ଇଂରେଜ ମାନେ ପ୍ରତିଷ୍ଠା କରିବାରେ ଲାଗିଲେ ଯୋଉ ସମୟରେ, ସେହି ସମୟରେ ଶ୍ରେଣୀ ବ୍ୟବସ୍ଥା ସେହି ଜାଗାରେ ଉତ୍ପତ୍ତି କିମ୍ବା ଅଭିବୃଦ୍ଧି ହେବାରେ ଲାଗିଲା। ଆମେ ଜାଣିଛେ, ସମାନ ସମୟରେ ସମାନ ଜାଗା ଗୁଡାକରେ ଆମେ କହିପାରିବା ଟ୍ରେଡ ଆଣ୍ଡ କମର୍ସ କିମ୍ବା ଆମେ କହିପାରିବା ଆପଣଙ୍କର ଯୋଉ ବେପାର ବାଣିଜ୍ୟ, ଏହା ପ୍ରତିଷ୍ଠିତ ହୋଇନଥିଲା। ତେଣୁକରି ନିହାତି ଭାବରେ ଅସମାନ ଭାବରେ ଜାତି ବ୍ୟବସ୍ଥାର ଅଭିବୃଦ୍ଧି ହୋଇଥିଲା ଭାରତୀୟ ସମାଜରେ। ଯଦି ଏବେ ଆମେ ଦେଖିବା, ଆଲୋଚନାର ପଞ୍ଚମ ଅଧ୍ୟାୟର ତୃତୀୟ ଭାଗକୁ ଆମେ ଆଲୋଚନା ଯଦି କରିବା, ଭାରତର ଗ୍ରାମୀଣ ସମାଜରେ କେଉଁ କେଉଁ ପ୍ରକାର ଜାତି ବ୍ୟବସ୍ଥା ଦେଖାଯାଏ? ଯେହେତୁ ଆମେ ଜାଣିଲେ ଗୋଟେ ଅସମାନ ଭାବରେ ଆମର ଶ୍ରେଣୀ ବ୍ୟବସ୍ଥା ଉଦ୍ଭାବନ କିମ୍ବା ତାର ଅଭିବୃଦ୍ଧି ହେଇଥିଲା, ସେହିପରି ଭାବରେ ଆମେ ଯଦି ଦେଖିବା ଗ୍ରାମୀଣ ସମାଜରେ କେଉଁ କେଉଁ ପ୍ରକାରର ଶ୍ରେଣୀ ବ୍ୟବସ୍ଥା ଅଛି ଏବଂ ନିହାତି ଭାବରେ ଆମର ମନକୁ ଆସେ, ଗ୍ରାମୀଣ ସମାଜର ଯଦି ଆମେ ତାର ସାମାଜିକ ସଂରଚନା ଦେଖିବା, ଆପଣ ଦେଖିବେ କୃଷି ସଂରଚନା ମନକୁ ଆସେ ଏବଂ ଏହା ମଧ୍ୟ ସେହି ଶ୍ରେଣୀର ସଂରଚନାକୁ ପର୍ଯ୍ୟବେସିତ ହୋଇଥାଏ। କୃଷି ସଂରଚନା ଏବଂ ଶ୍ରେଣୀର ସଂରଚନା ଗ୍ରାମୀଣ ଭାରତରେ ପ୍ରାୟତଃ ସମାନ ଦେଖିବା ଆମେ। ଗ୍ରାମୀଣ ଭାରତରେ କିମ୍ବା ଆମେ ଦେଖିବା ଆମର ଭାରତୀୟ ଗ୍ରାମ ସମାଜରେ ଆପଣ ଦେଖିଥିବେ, ପ୍ରଥମତଃ ଆମେ ଜାଣିବା ଯେ କଣ କୁହନ୍ତି, ଭାରତୀୟ ଗ୍ରାମ ଗୁଡିକରେ ଆପଣ ଜାଣିଥିବେ ଜମିନଦାର ଯିଏକି ରହିଲେ, ଜମି ଗୁଡାକର କିମ୍ବା ଜମି ଜମାର ଅଧିକାର, ଆମେ ଯାହାକୁ କହୁଛେ ଲିଗାଲ ରାଇଟ୍ସ, ତାଙ୍କ ପାଖରେ ରହିଲା। ବ୍ରିଟିଶର୍ସ ମାନେ କିମ୍ବା ଇଂରେଜ ମାନେ ସେମାନଙ୍କୁ ସେହି ଅଧିକାର ଦେଲେ। ସେମାନେ ସେଇ ମିଡିଲ ମ୍ୟାନ ରହିଲେ, ସେମାନେ ସେ ଦଲାଲ ରହିଲେ କିମ୍ବା ଟ୍ୟାକ୍ସ କଲେକ୍ଟର ରହିଲେ, ଜମିର ଖଜଣା ସେମାନେ ଆଦାୟ କଲେ। ଏବଂ ଦ୍ୱିତୀୟ ଶ୍ରେଣୀରେ ଯଦି ଆମେ ଦେଖିବା, ଗୋଟେ କ୍ରମରେ ଯଦି ଆମେ ଦେଖିବା, ସେମାନେ ରହିଲେ ପିଜାଣ୍ଟସ କିମ୍ବା ଯାହାକୁ ଆମେ କହୁଛେ ଚାଷୀ ଆମେ କହୁଛେ। ସେମାନେ ସେହି ଜମିନଦାର ମାନଙ୍କ ଠାରୁ ଚାଷ ଜମି ନିଅନ୍ତି କିମ୍ବା କିଛି ଜମି ସେମାନେ ଆଣନ୍ତି, ସେମାନେ ସେହି ଜମି ଗୁଡାକୁ ଚାଷ କରନ୍ତି। ଏବଂ ଆମେ ଯଦି ତୃତୀୟ କ୍ରମରେ ଦେଖିବା, ସେମାନେ ରହିଲେ ଟେନାଣ୍ଟ, ଯାହାକୁ ଆମେ ଭାଗ ଚାଷୀ କହୁଛେ। ଆମେ ଦେଖିଥିବା ଗାଁ ଗୁଡିକରେ ବହୁତ ଗୁଡେ ଏମିତି ଚାଷୀ ଥାନ୍ତି ଯାହାଙ୍କ ପାଖରେ ଜମିର ଅଧିକାର ନଥାଏ, ମାନେ ମାଲିକାନା ନଥାଏ, କିନ୍ତୁ ସେମାନେ ଚାଷ କରନ୍ତି, ଯାହାକୁ ଆମେ ଭାଗରେ କିମ୍ବା ଅନ୍ୟ ଠାରୁ ଚାଷ ଜମି ନେଇକି ଆମେ କିଛି ସମୟ ପର୍ଯ୍ୟନ୍ତ, ଧରନ୍ତୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ କିମ୍ବା 2 ବର୍ଷ ପର୍ଯ୍ୟନ୍ତ, ସେମାନେ ନିଜ ନିଜ ମଧ୍ୟରେ କଥା ରଖିଥାନ୍ତି ଯେ କେତିକି ବର୍ଷ ପର୍ଯ୍ୟନ୍ତ ଏହି ଚାଷ ଜମି ଚାଷ ପାଇଁ ବ୍ୟବହୃତ ହବ। ତେଣୁକରି ସେହି ପ୍ରକାର ଗୋଟେ ଶ୍ରେଣୀ ମଧ୍ୟ ଥାନ୍ତି, ଟେନାଣ୍ଟସ କିମ୍ବା ଆମେ ଯାହାକୁ କହୁଛେ ଭାଗ ଚାଷୀ କହୁଛେ। ଏବଂ ଚତୁର୍ଥ ଶ୍ରେଣୀରେ ଆମେ ଯଦି ଦେଖିବା, ସେମାନେ ରହିଲେ ଆମର ଏଗ୍ରିକଲଚରାଲ ଲେବର, ଯାହା ଆମେ କହୁଛେ କୃଷି କ୍ଷେତ୍ରରେ ଯୋଉମାନେ ଶ୍ରମିକ ରହିଲେ, ଶ୍ରମିକ ଶ୍ରେଣୀର ରହିଲେ। ଏବଂ ଆଉ ଗୋଟିଏ ଶ୍ରେଣୀ ଯଦି ଆମେ ଦେଖିବା, ଶେଷ ପ୍ରକାରର ଶ୍ରେଣୀ ଗ୍ରାମୀଣ ଭାରତରେ, ସେମାନେ ରହିଲେ ଆର୍ଟିଜାନ। ଆର୍ଟିଜାନ୍ସ ମାନେ ଆମେ କହୁଛେ ଯୋଉମାନେ କି ଆମର ହସ୍ତକଳାକୁ ନେଇକି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଯୋଉମାନେ ଧର ଆପଣ ଦେଖିଲେ କି କୁମ୍ଭାର ଦେଖିଲେ କିମ୍ବା ଆପଣ ଦେଖିଲେ କି କଣ କୁହନ୍ତି କମାର ଦେଖିଲେ ଏବଂ ଅନ୍ୟ ଯୋଉ ହସ୍ତକଳାକୁ ନେଇକି ଯୋଉମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେଣୁକରି ଏହି କୃଷି ବ୍ୟବସ୍ଥାକୁ ଯୋଉମାନେ ସାହାଯ୍ୟ ସହଯୋଗ କରିଥାନ୍ତି, ସେଇମାନେ ରହିଲେ ଆର୍ଟିଜାନ କମ୍ୟୁନିଟିରେ କିମ୍ବା ଆର୍ଟିଜାନ ଶ୍ରେଣୀର କିମ୍ବା ଆର୍ଟିଜାନ ଆମେ କହିପାରିବା, ସେମାନେ ଗୋଟିଏ କ୍ଲାସର ରହିଲେ। ଯଦି ଆମେ ଦେଖିବା, ଲ୍ୟାଣ୍ଡଲର୍ଡସ ଦେଖିଲେ କିମ୍ବା ଜମିନଦାର ଦେଖିଲେ, ସେମାନଙ୍କ ପାଖରେ ଜମିର ମାଲିକାନା ଥାଏ, ସେମାନେ ଜମିର ଗୋଟେ ଆମେ ଲିଗାଲ ରାଇଟ୍ସ ତାଙ୍କ ପାଖରେ ଥାଏ। ତେଣୁକରି ସେମାନେ ଜମିରେ କୋଉ ପ୍ରକାର ଚାଷ କରାଯିବ ଏବଂ କେତିକି ଖଜଣା ଆଦାୟ କରାଯିବ, ସେମାନେ ସେହି ନୀତି ନିର୍ଦ୍ଧାରଣ କରିଥାନ୍ତି। ଏବଂ ନିହାତି ଆମେ ଯଦି କ୍ରମ ହିସାବରେ ଦେଖିବା, ଶ୍ରେଣୀର କ୍ରମ ହିସାବରେ ଦେଖିବା, ତାଙ୍କ ପାଖରେ ଯାହା ଆମେ ଦେଖୁଛେ କି ପାୱାର, ପ୍ରେଷ୍ଟିଜ କିମ୍ବା ପ୍ରିଭିଲେଜ ତାଙ୍କ ପାଖରେ ଅଧିକ ରହିଲା। ଯେହେତୁ ପାୱାର, ପ୍ରେଷ୍ଟିଜ ଆଣ୍ଡ ପ୍ରିଭିଲେଜ ଅଧିକ ରହିଲା, ତାଙ୍କ ପାଖରେ ସମ୍ବଳ ମଧ୍ୟ ଅଧିକ ରହିଲା। ତେଣୁକରି ସେମାନେ ହାୟର କ୍ଲାସକୁ ବିଲଙ୍ଗ କରେ କିମ୍ବା ଉଚ୍ଚ ଶ୍ରେଣୀର ସେମାନେ ପର୍ଯ୍ୟବସିତ କିମ୍ବା ତାଙ୍କୁ ଉଚ୍ଚ ଶ୍ରେଣୀର ଲୋକ ବୋଲି ଆମେ କହିପାରିବା। ଏବଂ ଦ୍ୱିତୀୟରେ ଯେତେବେଳେ ଆମେ ଦେଖୁଛେ ଯେ ଆମେ କହୁଛେ ପିଜାଣ୍ଟସ କିମ୍ବା ଆମେ ଚାଷୀ ଯାହାକୁ କହୁଛେ, ଚାଷୀ ଏବଂ ଭାଗ ଚାଷୀ, କିଛି ଜଣଙ୍କ ପାଖରେ ଜମିର ମାଲିକାନା ଥାଏ, ଆଉ କିଛି ଜଣଙ୍କ ପାଖରେ ନିଜସ୍ୱ ଜମିର ମାଲିକାନା ଥାଏ। ଜମିନଦାର୍ସ ମାନେ ନିଜ ଜମିର ମାଲିକାନା ଛାଡିକି ଅନ୍ୟମାନଙ୍କର ଜମି ଉପରେ ମଧ୍ୟ ମାଲିକାନା ଜାହିର କରିଥାନ୍ତି, ଯାହାକି ହୁଏତ ଆପଣଙ୍କର କହିପାରିବେ ଯେ ଆଇନ ସମ୍ମତ ହେଇ ନପାରେ। କିନ୍ତୁ ଯୋଉମାନେ ଚାଷୀ ରହିଲେ, ନିଜ ଜମି ଉପରେ ଆଇନ ସମ୍ମତ ମାଲିକାନା ତାଙ୍କ ଉପରେ ଥାଏ। ଭାଗ ଚାଷୀ ମାନଙ୍କର ଜମି ଉପରେ ମାଲିକାନା ହିଁ ନଥାଏ। ଏବଂ ଆମେ ଯାହାକୁ କହୁଛେ ଶ୍ରେଣୀକ କୃଷକ, କୃଷି କ୍ଷେତ୍ରରେ ଯୋଉମାନେ ରହିଲେ, ଶ୍ରମିକ ଶ୍ରେଣୀର ଲୋକମାନେ ରହିଲେ, ସେଇମାନଙ୍କ ପାଖରେ ନିହାତି ଭାବରେ କିଛି ବି ସମ୍ବଳ ନଥାଏ। ତେଣୁକରି ଯଦି ଆମେ କ୍ରମ ହିସାବରେ ଦେଖିବା, ଗ୍ରାମୀଣ ସମାଜରେ ଆମେ ପ୍ରଥମତଃ କହିବା ଉଚ୍ଚ ଶ୍ରେଣୀରେ ରହିଲେ ଆମର ଜମିଦାର ରହିଲେ, ତାପରେ ନିଚ ଶ୍ରେଣୀରେ ଆମର, ତାଠାରୁ ପର ଶ୍ରେଣୀରେ ଆମର ରହିଲେ ଚାଷୀ, ତାପରେ ଭାଗ ଚାଷୀ ରହିଲେ, ତାପରେ ଆମର ରହିଲେ କୃଷି କ୍ଷେତ୍ରରେ ଯୋଉମାନେ ଶ୍ରମିକ ରହିଲେ ଏବଂ ଅନ୍ୟ ଯୋଉମାନେ କି ଏହି ଶ୍ରେଣୀ ବ୍ୟବସ୍ଥା ଉପରେ ଆସୁନାହାନ୍ତି, ସେମାନେ ରହିଲେ ଆପଣଙ୍କର ଏଇ ଯୋଉ ଆର୍ଟିଜାନ କମ୍ୟୁନିଟି, ଯୋଉମାନେ କି ତାଙ୍କର କଳାକୁ ନେଇକି ଯୋଉମାନେ ରହିଥାନ୍ତି, ହସ୍ତତନ୍ତ୍ରକୁ ନେଇକି ଯୋଉମାନେ ନିଜର ଜୀବନ ଜୀବିକା ରହିଥାନ୍ତି। ଏବଂ ଯଦି ଆପଣ ଦେଖିବେ, ଚାଷୀ ମାନଙ୍କ ମଧ୍ୟରେ ବହୁତ ଗୁଡେ ଉପଶ୍ରେଣୀ ଥାଏ। କୋଉମାନେ ଉଚ୍ଚ ଶ୍ରେଣୀର ଚାଷୀ ଥାନ୍ତି, ଆଉ କିଛି ମଧ୍ୟମ ଶ୍ରେଣୀର ଚାଷୀ ଥାନ୍ତି, ଆଉ କିଛି ନିଚ ଶ୍ରେଣୀର ଚାଷୀ ଥାନ୍ତି। ତାହା ଜମିର ମାଲିକାନାର ପରିମାଣକୁ ନେଇକି ବିଭାଜିତ ହୋଇଥାଏ। ଯାହାଙ୍କ ପାଖରେ ଅଧିକ ପରିମାଣର ଜମିର ମାଲିକାନା ଥାଏ, ସେମାନେ ଉଚ୍ଚ ଶ୍ରେଣୀର ରହିଲେ। ଯାହାଙ୍କ ପାଖରେ ତାଠାରୁ କମ ରହିଥାଏ, ସେମାନେ ମଧ୍ୟମ ଶ୍ରେଣୀର ରହିଲେ। ଯାହାଙ୍କ ପାଖରେ ସେହି ତାଠାରୁ ଆହୁରି କମ ଥାଏ, ସେମାନେ ରହିଲେ ନିଚ ଶ୍ରେଣୀର ଇଏ ଚାଷୀ ରହିଲେ। ତେଣୁକରି ଆମେ ଦେଖିବେ ଶ୍ରେଣୀରେ ମଧ୍ୟରେ ମଧ୍ୟ ଆଉ ବହୁତ ଉପ ଶ୍ରେଣୀ ରହିଲା। ଏବଂ ଆମେ ଯଦି ଦେଖିବା ଯେ ଆମର ଶେଷ ପର୍ଯ୍ୟାୟରେ ଯଦି ଆମେ ପଞ୍ଚମ ଅଧ୍ୟାୟରେ ଆଲୋଚନା କରିବା, ତାହା ହଉଛି ଆମର ଆପଣ ଦେଖିପାରିବେ ଯେ କି ଆମର ଭାରତର ସହରୀ ବ୍ୟବସ୍ଥାରେ କିମ୍ବା ସହର ସମାଜରେ କେଉଁ ସବୁ ଶ୍ରେଣୀ ବ୍ୟବସ୍ଥା ରହିଲା। ଯଦି ଆମେ ଦେଖିବା ଭାରତର ସହରୀ ସମାଜରେ, ଆପଣ ନିହାତି ଭାବରେ ଚାରି ପାଞ୍ଚଟି ଶ୍ରେଣୀ ବ୍ୟବସ୍ଥା ପାଇବେ। ଯେମିତି ଆମେ ରହୁଛେ କ୍ୟାପିଟାଲିଷ୍ଟ, ଯୋଉମାନେ ପୁଞ୍ଜିବାଦୀ ରହିଲେ ଏବଂ ଯୋଉମାନେ ପୁଞ୍ଜି ନିବେଶ କରନ୍ତି କିମ୍ବା ଯୋଉମାନଙ୍କ ପାଖରେ ପୁଞ୍ଜି ରହିଲା। ଏବଂ ତାପରେ ଆମେ ଆଉ ଗୋଟିଏ ଶ୍ରେଣୀ, ତାଠାରୁ ନିଚ ଶ୍ରେଣୀ ଆମେ ଦେଖିଲେ ଯେ କର୍ପୋରେଟର୍ସ, ଯୋଉମାନେ ରହିଲେ କି କଣ କୁହନ୍ତି, ଆପଣଙ୍କର ଗୋଟିଏ ଇଣ୍ଡଷ୍ଟ୍ରିକୁ କିମ୍ବା ଗୋଟିଏ ଇଣ୍ଡଷ୍ଟ୍ରିକୁ ସେମାନେ ଓନ୍ କରନ୍ତି କିମ୍ବା ତାର ମାଲିକାନା ଯାହା ପାଖରେ ଥାଏ। ଏବଂ ତା ତଳେ ଆମେ ଦେଖିଲେ ପ୍ରଫେସନାଲ, ଯୋଉମାନେ ଆପଣ କହୁଛନ୍ତି ଗୋଟିଏ ଶୈଳୀ କିମ୍ବା ଗୋଟିଏ ଆପଣ ସ୍କିଲ୍ସ ଦେଖୁଛନ୍ତି, ତାହା ଉପରେ ସେମାନଙ୍କର ଗୋଟିଏ କମାଣ୍ଡ ଥାଏ କିମ୍ବା ତାହା ଉପରେ ଗୋଟେ ଗ୍ରିପ୍ ଥାଏ। ସେମାନେ ଗୋଟେ ପ୍ରଫେସନାଲ୍ସ ଗଲେ, ଯେମିତି ଆମେ କହିଲେ ଡାକ୍ତର କହିଲେ, ପୋଲିସ କହିଲେ, ଏଇମାନେ ରହିଲେ ପ୍ରଫେସନାଲ୍ସ ରହିଲେ। ଏବଂ ଆହୁରି ଆମେ ଦେଖିଲେ କି ପେଟି ଟ୍ରେଡର୍ସ ଆମେ ଦେଖିଲେ, ଯେମିତି ଆମେ ଦେଖୁଛେ କି ଯୋଉମାନେ ଦୋକାନ କରୁଛନ୍ତି, ଯୋଉମାନେ କି ଛୋଟ ମୋଟ ବଣିକ ରହିଲେ ସହରୀ ବ୍ୟବସ୍ଥା ଉପରେ। ଏବଂ ତାପରେ ରହିଲେ ଆପଣଙ୍କର ୱାର୍କିଂ କ୍ଲାସ, ଆମେ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଆମେ ଦେଖିଲେ। ତେଣୁକରି ସହରୀ ସମାଜରେ ମଧ୍ୟ ଆମେ ଯେତେବେଳେ ଶ୍ରେଣୀ ବ୍ୟବସ୍ଥା କହୁଛେ, ଏହା ଆମର ସକ୍ଷମତା ଉପରେ ନିର୍ଭର କରେ। କିଏ କେତିକି ଉପାର୍ଜନ କରିପାରିଲା, ସେହି ଅନୁସାରେ ଆମର ଶ୍ରେଣୀ ବ୍ୟବସ୍ଥା ସହର ସମାଜରେ ମଧ୍ୟ ବ୍ୟବସ୍ଥିତ ହୋଇଥାଏ। ତେଣୁକରି ଯାହା ପାଖରେ ପୁଞ୍ଜି ରହିଲା, ସେମାନେ ହୁଏତ ଇଣ୍ଡଷ୍ଟ୍ରି ଉପରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ କିଛି ଜଣ ଯୋଉମାନେ କି ଗୋଟିଏ ବୃତ୍ତି ଉପରେ ତାଙ୍କର କମାଣ୍ଡ ରହିଲା, ସେମାନେ କିଛି ପ୍ରଫେସନାଲ୍ସ ହେଇପାରିଲେ। ଆମେ ଯେମିତି କହୁଛେ ଡାକ୍ତର କହୁଛେ, ଇଞ୍ଜିନିୟର କହୁଛେ ଏବଂ ଆମେ କହୁଛେ ଲେକ୍ଚରର୍ସ କିମ୍ବା ଆମେ କହୁଛେ। ଆମେ କହୁଛେ ଶିକ୍ଷକ ଆମେ କହିଲେ ସେଇମାନେ ରହିଲେ। ତେଣୁକରି ଏହିଭଳି ଭାବରେ ଆମେ ଦେଖିପାରିବା, ନିଜର ସକ୍ଷମତା ଅନୁସାରେ, ନିଜର କ୍ଷମତା ଅନୁସାରେ ଆମେ ବହୁତ ପ୍ରକାରର ଶ୍ରେଣୀ ବାହାର କରିପାରିବା ସହରୀ ସମାଜରେ ମଧ୍ୟ। ତେଣୁକରି ଆମେ ଆଜି ଆଲୋଚନାରେ ଏତିକି ରଖିବା। ଆମେ ଆଗାମୀ ଅଧ୍ୟାୟରେ ଅନ୍ୟ ବିଷୟବସ୍ତୁ ଆଲୋଚନା କରିବା। ନମସ୍କାର।